हेलो गाइस, वेलकम टू ओडिशा आईएएस एंड ଆମେ କ'ଣ କରୁଥିଲେ ହିଷ୍ଟ୍ରି ଅପସନ୍ ତାକୁ ଆମେ କଣ୍ଟିନ୍ୟू କରୁଥିଲେ। ତେବେ ନର୍ଥ ଇଣ୍ଡିଆର ଶେଷ ବଡ଼ ରାଜା ତାଙ୍କୁ ଆମେ ପଢ଼ିବାକୁ ଯାଉଛେ ହର୍ଷବର୍ଦ୍ଧନ। ଏନସିଏଣ୍ଟ ଇଣ୍ଡିଆର ଆକ୍ଚୁଆଲି ୟା ପରେ ବି ନର୍ଥ ଇଣ୍ଡିଆରେ ମହାନ ମହାନ ରାଜା ଆସିବେ, ବଟ୍ ସେମାନେ କୋଉଠି ନା କୋଉଠି ଏନସିଏଣ୍ଟ ଇଣ୍ଡିଆ ଆଉ ମିଡିଭଲ ଇଣ୍ଡିଆ ଏ ଦିଟାର ଟ୍ରାନଜିସନ ପିରିୟଡରେ ଆସିବେ, ଯୋଉଟାକୁ ଆମେ अर्ली ମିଡିଭଲ ଇଣ୍ଡିଆ ବୋଲି କହୁଛେ। ଯେମିତି ଗୁଜର ପ୍ରତିହାର और पालास एमाने समस्ते ट्रांजिशन पीरियड रे आसीबे एंशिएंट जेतेबेले मिडिवल होतबो बुझिपारछन कथाटा। तो एंशिएंट इंडिया रो लास्ट नॉर्दर्न एम्पायर जदि हमें देखिबा जहांको कंट्रोल रे की पूरा पूरा नॉर्दर्न प्लेन थिला, सी होजंती के हर्ष। ओके, तो यांको हमें देखिबा एवं गुप्ता माननको परे पोस्ट गुप्ता एरा रे एटा थियरी हला। तो ताको हम आज हमको देखिबार अछि। गुटे सेकंड जस्ट फोन टा साइलेंट कर दे देन विल बिगिन। ठीक अछि। सो पिलाने ଏବେ ଆମେ ଦେଖନ୍ତୁ ଗୁପ୍ତା ଏମ୍ପାୟାର କୁ ଯଦି ଆପଣମାନେ ଦେଖିବେ ତାହେଲେ ଗୁପ୍ତା ଏମ୍ପାୟାର ଆପଣଙ୍କୁ କ'ଣ ଦେଖାଯିବ? ଠିକ ଅଛି। ଗୁପ୍ତା ଏମ୍ପାୟାର ଆପଣଙ୍କୁ ଦେଖାଯିବ କି ସିଏ କ'ଣ କରିଥିଲା, ନଟ୍ ଓନ୍ଲି ଇଣ୍ଡିଆ ବଟ୍ ନଟ୍ ଓନ୍ଲି ନର୍ଦର୍ନ ପ୍ଲେନ୍ ବଟ୍ ଅଲସୋ ଡେକ୍କାନ। ଡେକ୍କାନରେ ବି ୟାର କିଛି ମାତ୍ରାରେ ଆମେ କହିପାରିବା ତାର ଏମ୍ପାୟାରଟା ବ୍ୟାପିଥିଲା। ଆମେ ସମୁଦ୍ରଗୁପ୍ତଙ୍କର କଙ୍କ୍ୱେଷ୍ଟ ଦେଖିଥିଲେ, ରାଇଟ୍? ଆପଣମାନଙ୍କୁ ସମସ୍ତଙ୍କର ନିହାତି ଭାବରେ ମନେ ପଡୁଥିବ। ସୋ ଆମେ ସମୁଦ୍ରଗୁପ୍ତଙ୍କର କଙ୍କ୍ୱେଷ୍ଟ ଦେଖିଥିଲେ। ତ ଏଇଟା ଥିଲା ରଫଲି ଆପଣ ଭାବନ୍ତୁ ଦିସ୍ ଇଜ ଇଣ୍ଡିଆ। ଓକେ, ଦିସ୍ ଇଜ ଇଣ୍ଡିଆ ବୋଲି ଭାବନ୍ତୁ। ତ ସମୁଦ୍ର ଗୁପ୍ତଙ୍କର ନର୍ଦର୍ନ କ୍ୟାମ୍ପେନ୍ ପରେ ଗୁପ୍ତା ମାନେ ଆମେ କ'ଣ କହିବା, ଏଇଠୁ ନେଇକି ପୁରା ପୁରା ଏ ପୁରା ରିଜନଟା ତାଙ୍କ କଣ୍ଟ୍ରୋଲରେ ଅଛି। ଏଇଟା ଓକେ ନା, ସମୁଦ୍ରଗୁପ୍ତଙ୍କ ସମୟରେ। ତ ସମୁଦ୍ରଗୁପ୍ତଙ୍କ ସମୟରେ ଏଇ ପୁରା ଜାଗାଟାକୁ କ'ଣ ହେଇଥିଲା, ଗୁପ୍ତା ମାନେ କବ୍ଜା କରିଥିଲେ। ଓଡ଼ିଶା ଇତିହାସ ଯେତେବେଳେ ଆପଣମାନଙ୍କୁ ମୁଁ ପଢ଼େଇବି, ସେତେବେଳେ ଆପଣ ଜାଣିପାରିବେ କି ଏଇ ସମୟରେ କ'ଣ ହେଇଛି ନା, ଏଇ ଇଲାକାଟା ପୁରା ପୁରା କାହା ଅଣ୍ଡର ଅଛି, ଗୁପ୍ତା ମାନଙ୍କ କଣ୍ଟ୍ରୋଲରେ ଏଇ ଇଲାକାଟା ପୁରା ପୁରା ଅଛି ଏଇଟା। ବଟ୍ ଆମେ କ'ଣ ଦେଖିଲେ କି ଗୁଣାମାନଙ୍କର ଇନଭେଜନ ହଉ କିମ୍ବା ଟ୍ରେଡର ଡିକ୍ଲାଇନ୍ ହେବା ହଉ କିମ୍ବା ଆମର ୱିକ୍ ରାଜା ମାନେ ହୁଅନ୍ତୁ, ଏସବୁ ସମସ୍ତ କାରଣ ଯୋଗୁଁ କ'ଣ ହେଲା, ଗୁପ୍ତା ଏମ୍ପାୟାର ଧୀରେ ଧୀରେ କ'ଣ ହେଇଗଲା, ୱିକ୍ ପଡ଼ିଗଲା। ହଁ କି ନା? ଗୁପ୍ତା ଏମ୍ପାୟାର ଧୀରେ ଧୀରେ ୱିକ୍ ପଡ଼ିଗଲା। ଏଣ୍ଡ ଦି ଲାଷ୍ଟ ରୁଲର ଆମେ ଜାଣିଥିଲେ ତାଙ୍କ ନାଁ ଥିଲା ପିଲାମାନେ କ'ଣ, ବୁଦ୍ଧଗୁପ୍ତ। एंड बुद्धगुप्त वाज द लास्ट पावरफुल गुप्ता माने लास्ट गुप्ता रूलर बोली हमें जानिछे। हो कि ना? आ बुद्धगुप्त परे जो माने भी कंटिन्यू कले तांको हमें लैटर गुप्ता बोली कहंती, जो माने कि हमरो बेसी काम रे आसंती नाही, माने सेतेबेले गुप्ता पावर अब नाही। तो गोटे पैटर्न हमें इतिहास रे सब बेले देखिछे, जेतेबेले भी गोटे बड़ एम्पायर टा भांगे, ଯେତେବେଳେ ବି ଗୋଟେ ବଡ ଏମ୍ପାୟାର ଟା ଭାଙ୍ଗେ, ସବୁବେଳେ ଗୁଡାଏ ଛୋଟ ଛୋଟ ଏମ୍ପାୟାର ତିଆରି ହଉଥିଲା। ମୌର୍ଯ୍ୟ ଏମ୍ପାୟାର ଟା କେଡେ ବଡଟା ଆମେ ଦେଖିଥିଲେ। ଯେତେବେଳେ ଭାଙ୍ଗିଲା, ସାତବାହନ ମାନେ ଆସିଲେ, ଖାରବେଳ ଆସିଲେ, ତାପରେ ଆମେ ଶୁଙ୍ଗ ମାନଙ୍କୁ ଦେଖୁଥିଲେ, ତାପରେ ଆମେ ଇଣ୍ଡୋ ଗ୍ରୀକ ମାନଙ୍କର ଇନଭେଜନ, ଶାକ କୁଷାଣ ମାନଙ୍କର ଇନଭେଜନ ଦେଖୁଥିଲେ, ରାଇଟ୍? ତ ଗୁପ୍ତା ଏମ୍ପାୟାର ଯେତେବେଳେ ଥିଲା, ସେ ତ ପୁରା ନର୍ଦର୍ନ ବେଲ୍ଟ ଟାକୁ ଧରିକି ବସିଥିଲା। ଆଉ ଡେକାନ ବେଲ୍ଟ ଟାକୁ କିଏ ଧରିକି ବସିଥିଲେ? ଡେକାନ ବେଲ୍ଟ ଟାକୁ ପୁରା ପୁରା ଧରିକି ବସିଥିଲା ଆମର ବକାଟକ ମାନେ। ହଁ କି ନା? ଆମେ ଦେଖୁଥିଲେ ଯୋଉ ଚନ୍ଦ୍ରଗୁପ୍ତ ସେକେଣ୍ଡଙ୍କର ଡଟରଙ୍କ ନାଁ କ'ଣ ଥିଲା? ଚନ୍ଦ୍ରଗୁପ୍ତ ସେକେଣ୍ଡଙ୍କର ଡଟରଙ୍କ ନାଁ ଥିଲା ପ୍ରଭାବତୀ ଗୁପ୍ତା, ଯାହାଙ୍କର କି ରୁଦ୍ରସେନା ରୁଦ୍ରସେନା ଯିଏକି ବକାଟକ କିଙ୍ଗଡମ ରୁ ଥିଲେ, ତାଙ୍କ ସହିତ ତାଙ୍କର କ'ଣ ହେଇଥିଲା, ମ୍ୟାରେଜ ହେଇଥିଲା। ହଁ କି ନା? ତ ଏବେ ଗୁପ୍ତା ଏମ୍ପାୟାର ବି ଡିକ୍ଲାଇନ କରିଯିବ। ଉପରେ ଯୋଉ ଆମେ ଦେଖୁଛେ ଏଇ ଗୁପ୍ତା ଏମ୍ପାୟାର ବି ଡିକ୍ଲାଇନ କରିଗଲା ଏବଂ ବକାଟକ ମାନେ ବି ଡିକ୍ଲାଇନ କରିଗଲେ। ତ ଏଇ ସମୟରେ ହବ କ'ଣ? ଏଇ ସମୟରେ ହବ ଏଟା କି ଗୁଡାଏ ବହୁତ ହିଁ ଛୋଟ ଛୋଟ ଏମ୍ପାୟାର ଗୁଡାକ ତିଆରି ହେବେ। ଆଉ ଯେତେବେଳେ ଗୁଡାଏ ଛୋଟ ଛୋଟ ଏମ୍ପାୟାର ଗୁଡାକ ତିଆରି ହେବେ, ସେମାନେ ପରସ୍ପର ସହିତ ଲଢେଇ କରିବେ, ହେଲା? ତ ନର୍ଥ ଇଣ୍ଡିଆରେ ଆମେ ଦେଖିବା ଯିଏ ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଯୋଉ ଏମ୍ପାୟାରଟା ହବ, ଯାହାକୁ ଆମେ ଷ୍ଟଡି କରିବା, ସିଏ କିଏ ହେବ ପିଲାମାନେ? ପୁଷ୍ୟଭୂତି। ପୁଷ୍ୟଭୂତି, ଠିକ ଅଛି। ଆଉ ପୁଷ୍ୟଭୂତି ମାନଙ୍କର ରାଜା କିଏ? ହର୍ଷବର୍ଦ୍ଧନ। ତ ତାଙ୍କୁ ଆମେ ଦେଖିବାର ଅଛି, ଆମକୁ ପୋଷ୍ଟ ଗୁପ୍ତା ଏଜରେ ନର୍ଥ ଇଣ୍ଡିଆର ଆନ୍ସିଏଣ୍ଟ ସମୟର ମହାନ ରାଜା, ଯାହାଙ୍କ କଣ୍ଟ୍ରୋଲରେ ପୁରା ପୁରା ନର୍ଦର୍ନ ପ୍ଲେନ ଥିଲା। ଠିକ ଅଛି। ଆଚ୍ଛା, ତ ମୁଁ ପୂର୍ବରୁ ଡାଇଗ୍ରାମ ଟା ବନେଇ ଦେଇଛି, କ୍ଲାସ ହେବା ପୂର୍ବରୁ ମୁଁ ତାକୁ ତୁମକୁ ବୁଝେଇ ଦଉଛି, ହେଲା? ଟିକେ ମତେ ସମୟ ଦିଅ, ମୁଁ ଖାଲି ଟିକେ ଏଟା ଗାର କାଟିଦିଅ, ତାହେଲେ ତୁମମାନଙ୍କୁ ସବୁ ଜଣା ପଡିଯିବ, ହେଲା? ଆଚ୍ଛା, ଦେଖ, ଭଲସେ ଦେଖ, ହେଲା? ଏଇଟା ଯୋଉଟା ଏବେ ମୁଁ ଏଇ କଲରଟା ଯୋଉଟା ତୁମକୁ ଦେଖାଉଛି, ଆମର ଯୋଉ ପଞ୍ଜାବ ହରିୟାଣା ଦିଲ୍ଲୀ ରିଜିୟନଟା ଅଛି, ଏଇଠି ପିଲାମାନେ ଶାସନ କରୁଥିଲେ କିଏ? ଏଇଠି ପିଲାମାନେ ଆକ୍ଚୁଆଲି ଶାସନ କରୁଥିଲେ ପୁଷ୍ୟଭୂତି ମାନେ, ବୁଝିପାରୁଛ? ଆଉ ପୁଷ୍ୟଭୂତି ମାନଙ୍କର କ୍ୟାପିଟାଲ କ'ଣ ଥିଲା? କ୍ୟାପିଟାଲ ଥିଲା ପିଲାମାନେ ଥାନେଶ୍ୱର।
ଓକେ। ତାଙ୍କର ରାଜା କିଏ ଥିଲେ? ପୁଷ୍ୟଭୂତି ମାନଙ୍କର ରାଜା ଥିଲେ ହର୍ଷବର୍ଦ୍ଧନଙ୍କର ବାପା, ତାଙ୍କ ନାଁ ଥିଲା କଣ? ପ୍ରଭାକର ବର୍ଦ୍ଧନ। ପ୍ରଭାକର ବର୍ଦ୍ଧନ। ଠିକ ଅଛି, ବୁଝିଗଲା? ଆଚ୍ଛା, ଏବେ ତାପରେ ଏଇଟା ଯୋଉଟା ମୁଁ ରେଡ କଲରରେ ଆପଣଙ୍କର ବାଉଣ୍ଡ୍ରିଟା ମାର୍କ କରୁଛି, ଏଇଟା ଦେଖିପାରୁଛନ୍ତି? ଏଇଟା ଏଇଟା ଏଇଠି ଯୋଉମାନେ ଶାସନ କରୁଥିଲେ ତାଙ୍କୁ ଆମେ କହୁଥିଲେ ମୌଖାରୀ। ମୌଖାରୀ। ୟାଙ୍କର କ୍ୟାପିଟାଲ କୋଉଠି ଥିଲା? ୟାଙ୍କର କ୍ୟାପିଟାଲ ଥିଲା ପିଲାମାନେ କନ୍ନୌଜରେ। ଆଉ ୟାଙ୍କର ରାଜା ଯିଏ ଥିଲେ ତାଙ୍କ ନାଁ ଥିଲା ପିଲାମାନେ ଗ୍ରହବର୍ମନ। ଧ୍ୟାନ ଦେଇକି ଶୁଣନ୍ତୁ, ସବୁ କାମରେ ଆସିବ। ଏଇଟା ଏଇଟା ଯୋଉ ବ୍ଲୁ କଲର ମାର୍କ କରୁଛି, ଏଇଟା ଏଇଟାକୁ ଆମେ କହୁଥିଲେ ପିଲାମାନେ କାମରୂପ। କାମରୂପ ଅର୍ଥାତ୍ ଆସାମ। ଠିକ ଅଛି, ୟାର ରାଜା କିଏ ଥିଲେ? ୟାର ରାଜା ଥିଲେ ପିଲାମାନେ ଭାସ୍କର ବର୍ମନ। ଠିକ ଅଛି, ତାପରେ ଏଇ ତଳେ ଯୋଉ ପିଙ୍କ କଲର ଆପଣ ଦେଖୁଛନ୍ତି କିଙ୍ଗଡମ ଟା, ଏଇଟା ଯୋଉ ପିଙ୍କ କଲର ଆପଣ ଦେଖୁଛନ୍ତି, ୟାକୁ ଆମେ କହୁଥିଲେ ପିଲାମାନେ ଗୌଡ। ଗୌଡ, ଗୌଡ। ଠିକ ଅଛି, ଆଉ ୟାର ରାଜା କିଏ ଥିଲେ? ୟାର ରାଜା ଥିଲେ ପିଲାମାନେ ଶଶାଙ୍କ। ହେଲା, ଆଚ୍ଛା, ତାପରେ ଉପରେ ଆପଣ ଯୋଉ ଗ୍ରୀନ ଟା ଦେଖୁଛନ୍ତି, ଗ୍ରୀନ କଲର ଯୋଉ କିଙ୍ଗଡମ ଟା ଦେଖୁଛନ୍ତି, ଏଇଟା ଏଇଟା ଠିକ ଅଛି, ଏଇଟା ଯୋଉ ଆପଣ ଦେଖୁଛନ୍ତି ଏଇ ଗ୍ରୀନ କଲର କିଙ୍ଗଡମ ଟା, ଏଇଟା ଏଇଟା ହଉଛନ୍ତି ପିଲାମାନେ ଏମାନେ ଲାଟର ଗୁପ୍ତାସ। ମାନେ ତାଙ୍କର ଆଉ ପାୱାର ନାହିଁ, ସେମାନେ ଗୋଟେ ଛୋଟ ରିଜନାଲ କିଙ୍ଗଡମ ରେ ପରିଣତ ହେଇଯାଇଛନ୍ତି। ୟାଙ୍କର ରୁଲର କିଏ ଅଛନ୍ତି? ନା ଦେବଗୁପ୍ତ। ଦେବଗୁପ୍ତ ୟାଙ୍କର ରୁଲର ଅଛନ୍ତି। ଠିକ ଅଛି, ତଳେ ଆପଣ ଦେଖୁଛନ୍ତି ଯୋଉ ଡେକାନ ରିଜିଅନ ଟା, ୟାକୁ ପୁରା କବ୍ଜା କରିକି ବସିଛନ୍ତି କୋଉମାନେ? ୟାକୁ ପୁରା କବ୍ଜା କରି ବସିଛନ୍ତି ପିଲାମାନେ ଚାଲୁକ୍ୟ ମାନେ। ତାଙ୍କର କ୍ୟାପିଟାଲ କଣ ଅଛି? ତାଙ୍କର କ୍ୟାପିଟାଲ ହଉଛି ପିଲାମାନେ ବାଦାମୀ, ଅଥବା ଯୋଉଟାକୁ ବାତାପି ବୋଲି କୁହାଯାଏ। ତଳେ ଯୋଉମାନେ ଅଛନ୍ତି ସେମାନେ ହଉଛନ୍ତି ପଲ୍ଲବସ। ବୁଝିପାରୁଛ? ପଲ୍ଲବ ମାନଙ୍କର କ୍ୟାପିଟାଲ କାଞ୍ଚିପୁରମ୍। ଠିକ ଅଛି, ଏଇ ଟାଇପ ର ସବୁ ଜିନିଷ ଗୁଡାକ ଦେଖ, ତୁମେ ଗୋଟେ ବଡ ଏମ୍ପାୟାର ଭାଙ୍ଗିକି ଗୁଡାଏ ଛୋଟ ଛୋଟ ଏମ୍ପାୟାର ପରିଣତ ହେଇଯାଇଛି। ଆମେ ଗୋଟେ ଅଲଗା ଚାପ୍ଟରରେ, ୟା ପର ଚାପ୍ଟରଟା ଆକ୍ଚୁଆଲି ପିଲାମାନେ ସେଠି ଆମେ ଚାଲୁକ୍ୟ ମାନଙ୍କୁ ଏବଂ ପଲ୍ଲବ ମାନଙ୍କୁ ପଢିବା। ହେଲା, ଏବେ ଆମେ ଯେହେତୁ ନର୍ଥ ପଢୁଛେ ତ ଆମେ ନର୍ଥ ଟା ଉପରେ ଫୋକସ କରିବା। ପୋଷ୍ଟ ଗୁପ୍ତାଜରେ ଯେତେବେଳେ ଆମେ ସାଉଥ କୁ ଆସିବା, ଡେକାନ କୁ ଆସିବା, ସେତେବେଳେ ଆମେ ଚାଲୁକ୍ୟ ଆଉ ପଲ୍ଲବ ମାନଙ୍କୁ ପଢିବା। ତ ଏବେକାର ମୁଁ ଯାହା ବି କହିବି ସେଠି ପୁଷ୍ୟଭୂତି, ମୁଖାରୀ, କାମରୂପ, ଗୌଡ ଆଉ ଲାଟରଗୁପ୍ତା ୟାଙ୍କର ସବୁ କାମ ଆସିବ। ହେଲା, ସିମିଲାରଲି ଏଇ ଯୋଉ ଜମ୍ମୁ ରିଜିଅନ ଟା ତୁମେ ଦେଖୁଛ, ଏଇ ଯୋଉ ଜମ୍ମୁ କାଶ୍ମୀର, ଏଇଟା ଏଇଟା ଯୋଉ ଜମ୍ମୁ କାଶ୍ମୀର ରିଜିଅନ ଟା ଦେଖୁଛ, ଏଇଠି ପିଲାମାନେ ଯୋଉମାନେ ଶାସନ କରୁଥିଲେ ସେମାନେ ଥିଲେ କାରକୋଟା। ୟାଙ୍କ ନାଁଟା ଆସିବନି, ଏମାନେ ଆମ ଷ୍ଟୋରିରେ ରହିବେନି। ମୁଁ ବସ୍ ତୁମକୁ ଆଇଡିଆ ଦେବାକୁ କି ଭାଇ ଏମିତି ଛୋଟ ଛୋଟ କିଙ୍ଗଡମ ରେ ଏଟା ଡିଭାଇଡ ହେଇଥିଲା, ମୁଁ ତୁମମାନଙ୍କୁ ବତଉଛି। ଠିକ ଅଛି, ଆଚ୍ଛା, କ୍ଲିୟର? ଏଇଭଳିଆ ହେଇଥିବ। ଆଚ୍ଛା, ଏବେ କଥାଟା ବୁଝ, ଯେତେବେଳେ ବି ପିଲାମାନେ ଗୋଟେ ବଡ ଏମ୍ପାୟାର ଭାଙ୍ଗିକି ଛୋଟ ଛୋଟ ଏମ୍ପାୟାର ଗୁଡାକ ତିଆରି ହୁଅନ୍ତି, ତାଙ୍କ ଭିତରେ ଝଗଡା ପ୍ରବଳ ହୁଏ। ଝଗଡା ତାଙ୍କ ଭିତରେ ପ୍ରବଳ ହୁଏ। କାହିଁକି ଝଗଡା ପ୍ରବଳ ହବ? କାରଣ ସମସ୍ତେ ଚାହିଁବେ କି ମୁଁ ଗୋଟେ ବଡ ଏମ୍ପାୟାର ଟାକୁ ତିଆରି କରେ। ସମସ୍ତେ ଚାହିଁବେ, ମୌଖାରୀ ମାନେ ଚାହିଁବେ, ଆମର କାରାକୋଟା ମାନେ ଚାହିଁବେ, କାମରୂପ ଚାହିଁବ, ଗୌଡ ଚାହିଁବ, ସମସ୍ତେ। ଆଉ ଏଇ ଚକ୍କରରେ ଯୁଦ୍ଧ ହବ, ହଁ କି ନା? ତ ସମସ୍ତେ ଜାଣିଛନ୍ତି କି ଆମକୁ ଆମ ପଡୋଶୀ ସହିତ ଏବଂ ଅନ୍ୟାନ୍ୟ ଏମ୍ପାୟାର ଗୁଡାକ ସହିତ ଲଢେଇ କରିବାର ଅଛି। ତ ସେମାନେ କଣ କରିବେ? ନିଜ ଶକ୍ତିକୁ ବଢେଇବା ପାଇଁ ସବୁବେଳେ ଆଲାଏନ୍ସେସ୍ ଆଉ ଆଣ୍ଟି ଆଲାଏନ୍ସେସ୍ ତିଆରି କରନ୍ତି, ହଁ କି ନା? ଆଲାଏନ୍ସ ବନେଇବାର ରାସ୍ତା କଣ? ମ୍ୟାରେଜ। ତ ଯୋଉ ପୁଷ୍ୟଭୂତି ମାନେ ଅଛନ୍ତି, ପୁଷ୍ୟଭୂତି ମାନଙ୍କର ରାଜା ଅଛନ୍ତି, ପୁଷ୍ୟଭୂତି ମାନେ ପ୍ଲାନ କରିବେ କି ଆମେ କଣ କରିବା? ଆମେ ଗୋଟେ ଆଲାଏନ୍ସ ବନେଇବା, ଯୋଉଥିରେ କି ଆମେ କଣ କରିବା? ଏଇଠି ମ୍ୟାରେଜ କରିବା। କିଏ କିଏ? ପ୍ଲାନ ହେଲା କି ପୁଷ୍ୟଭୂତି ମାନେ ଆଉ ଏଇ ଯୋଉ ଆମର ଏପଟେ ମୌଖାରୀ ମାନେ, ୟାଙ୍କ ଭିତରେ ପିଲାମାନେ ମ୍ୟାରେଜ ଆଲାଏନ୍ସ ଗୋଟେ ହବ। ବୁଝିପାରୁଛ? ତ ଠିକ ଅଛି, ହେଲା। ଯେତେବେଳେ ଏଇଟା ପ୍ଲାନ ହେଲା, ସେତେବେଳେ କଣ ହେଇଛି ନା, ଏପଟେ ଯଦି ତୁମେ ଦେଖିବ ତାହେଲେ ଏପଟେ କଣ ହେଲା, ଏଠି ଯୋଉ ଆମର ଗୁପ୍ତା ମାନେ ଅଛନ୍ତି, ଲାଟର ଗୁପ୍ତା ଆଉ ଗୌଡ ଭିତରେ ସେଇ ସମୟରେ ଗୋଟେ ଦୋସ୍ତି ତିଆରି ହେଲା। କାରଣ ଏମାନେ ଚାହୁଁଥିଲେ କି ସିଏ ପାୱାରଫୁଲ ନ ହଉ। ତ ଗୋଟେ ଗ୍ରୁପ ବନିଲା କାହାର କାହାର? ଗୋଟେ ଗ୍ରୁପ ବନିଲା ପିଲାମାନେ, ତୁମେ ଯଦି ଦେଖିବ ତାହେଲେ ପୁଷ୍ୟଭୂତି ମାନଙ୍କର ଆଉ ଆମର ମୌଖାରୀ ମାନଙ୍କର। ଆଉ ଗୋଟେ ଗୋଟେ ଗ୍ରୁପ ବନିଲା ଗୌଡ ଆଉ ଗୁପ୍ତାଙ୍କର। ବୁଝିହଉଛି କଥାଟା? ତ ଏବେ କଣ ହେଲା? ମ୍ୟାରେଜ ଆଲାଏନ୍ସ ହେଲା। ଦେଖ, ମ୍ୟାରେଜ ଆଲାଏନ୍ସ କଣ ହେଲା ନା, ପିଲାମାନେ ପ୍ରଭାକର ବର୍ଦ୍ଧନ, ଠିକ ଅଛି, ପ୍ରଭାକର, ମୁଁ ପ୍ରଭାକର ବର୍ଦ୍ଧନ, ତାଙ୍କର ପିଲାମାନେ ଦିଟା ପୁଅ ଥିଲେ। ଯିଏ ସବୁଠୁ ବଡ ପୁଅ ଥିଲା ନମ୍ବର ୱାନ, ତାଙ୍କ ନାଁ ଥିଲା କଣ? ରାଜ୍ୟବର୍ଦ୍ଧନ। ରାଜ୍ୟବର୍ଦ୍ଧନ, ଠିକ ଅଛି। ତାଙ୍କର ଯିଏ ସେକେଣ୍ଡ ପୁଅ ଥିଲା, ତାଙ୍କ ନାଁ ଥିଲା କଣ? ହର୍ଷବର୍ଦ୍ଧନ। ଆଉ ତାଙ୍କର ଗୋଟେ ଝିଅ ଥିଲା ପିଲାମାନେ, ଜଣେ ଝିଅ ଥିଲେ, ତାଙ୍କ ନାଁ ଥିଲା କଣ? ରାଜ୍ୟଶ୍ରୀ।
ଠିକ ଅଛି, ଠିକ ଅଛି। ଏବେ ଏପଟେ ତାଙ୍କର ମ୍ୟାରେଜ କାହା ସହିତ ହଉଛି? ତାଙ୍କର ମ୍ୟାରେଜ ହଉଛି ପିଲାମାନେ ମୌଖାରୀ ମାନଙ୍କ ସହିତ। ମୌଖାରୀ, ମୌଖାରୀ ମାନଙ୍କର ରାଜା କିଏ ଥିଲେ? ମୌଖାରୀ ମାନଙ୍କର ରାଜା ଥିଲେ ପିଲାମାନେ ଗ୍ରହବର୍ମନ। ଗ୍ରହବର୍ମନ। ତ ଏବେ କଣ ହେଲା, ରାଜ୍ୟଶ୍ରୀ ଆଉ ଗ୍ରହବର୍ମନଙ୍କର ମ୍ୟାରେଜ ହେଇଗଲା। ଯେତେବେଳେ ମ୍ୟାରେଜ ହେଲା ଏଇ କଥାଟା ଜଣା ପଡିଲା, ଏମାନେ ଦି ଜଣଙ୍କର ଯୋଉ ଗ୍ରୁପ ଥିଲା, ଏଇ ଗୌଡ ଆଉ ଲେଟର ଗୁପ୍ତା, ଏମାନେ ଦି ଜଣ ମିଶିକି ମୌଖାରୀ ମାନଙ୍କୁ ଆଟାକ କରିଦେଲେ। ବୁଝିପାରୁଛ? ଏମାନେ ଦି ଜଣ ମିଶିକି ମୌଖାରୀ ମାନଙ୍କୁ ଆଟାକ କରିଦେଲେ, ତାଙ୍କର କ୍ୟାପିଟାଲ କନ୍ନୌଜକୁ ସେମାନେ ଆଟାକ କରିଦେଲେ। ଯେତେବେଳେ ଆଟାକଟା ହେଲା, ଯେତେବେଳେ ଆଟାକଟା ପିଲାମାନେ ହଉଛି, ଯେତେବେଳେ ୟାଙ୍କୁ ଗ୍ରହବର୍ମନକୁ ଆଟାକ ହଉଛି କାହା ଦ୍ୱାରା? ନା ଦେବଗୁପ୍ତ ଏବଂ ଶଶାଙ୍କଙ୍କ ଦ୍ୱାରା। ତ କଣ ହଉଛି, ଏ ଯୁଦ୍ଧରେ ଇଏ ଏକା ଲଢି ପାରୁନାହାନ୍ତି, ଇଏ କୁହାଯାଏ କି ବ୍ୟସ୍ତ ମଧ୍ୟ ଥିଲେ ଏବଂ ଅଚାନକ ସେ ହାମଲାଟା ଦୁଇ ପଟୁ ହେଇଗଲା। ତ ଗ୍ରହବର୍ମନ ଲଢେଇ କରିକି ତାଙ୍କର ସେଠି ମୃତ୍ୟୁ ହେଇଗଲା। ଏବଂ ଦେବଗୁପ୍ତ କଣ କଲା, ରାଜ୍ୟଶ୍ରୀଙ୍କୁ ସେ ତାଙ୍କୁ ବନ୍ଦୀ ବନେଇଲା, ଚେନ୍ ବନ୍ଦୀ ବନେଇକି ରଖିଲା। ଏଇ ସମୟରେ ପ୍ରଭାକର ବର୍ଦ୍ଧନଙ୍କର ତ ମୃତ୍ୟୁ ହେଇଯାଇଛି, ରାଜ୍ୟବର୍ଦ୍ଧନ ଏଇ ସମୟରେ କଣ ଅଛନ୍ତି, ରାଜା ଅଛନ୍ତି। ଏବଂ ରାଜ୍ୟବର୍ଦ୍ଧନଙ୍କ ଉପରେ ସବୁ ଡ୍ୟୁଟି ପଡିଲା କଣ କରିବାର, ସବୁ ଡ୍ୟୁଟି ପଡିଲା କି ରାଜ୍ୟବର୍ଦ୍ଧନକୁ ପ୍ରୋଟେକ୍ଟ କରିବାର ଅଛି। ସୋ ରାଜ୍ୟବର୍ଦ୍ଧନ ଆଟାକ କରିଦେଲେ କାହାକୁ? ରାଜ୍ୟବର୍ଦ୍ଧନ ଆଟାକ କରିଦେଲେ ଦେବଗୁପ୍ତକୁ। ମୋ କଥା ବୁଝିପାରୁଛ? ତ ଦେବଗୁପ୍ତକୁ ଯେତେବେଳେ ଆଟାକ କରାଗଲା, ସେତେବେଳେ କଣ ହେଲା ନା ଶଶାଙ୍କ ମଝିରେ ପ୍ଲାନ ବନେଇଲେ କି ଆମେ କଣ କରିବା, ଲେଟସ୍ ନଟ୍ ଫାଇଟ୍ ୱାର୍ସ ଆଣ୍ଡ ଲେଟସ୍ ହାଭ୍ ଏ ଟ୍ରିଟି। ଆମେ ଗୋଟେ କଣ କରିବା, ଗୋଟେ ଟ୍ରିଟି ଗୋଟେ ସାଇନ୍ କରିବା। ବୁଝିପାରୁଛ କଥାଟା? ତ ଗୋଟେ ଟ୍ରିଟି ସାଇନ୍ କରିବା ପାଇଁ ସିଏ ଗୋଟେ ପ୍ରସ୍ତାବ ଦେଲେ। ତେବେ ଟ୍ରିଟି ସାଇନ୍ କରିବା ପାଇଁ ପ୍ରସ୍ତାବ ଦେଲେ, ରାଜ୍ୟବର୍ଦ୍ଧନ ରେଡି ହେଇଗଲା। ରାଜ୍ୟବର୍ଦ୍ଧନ ଠିକ ଅଛି, ଆମେ ଗୋଟେ ଟ୍ରିଟି କରିବା। କିନ୍ତୁ ଯେତେବେଳେ ରାଜ୍ୟବର୍ଦ୍ଧନ ଟ୍ରିଟି ପାଇଁ ଆସିଲେ, ଏଇ ଦେବଗୁପ୍ତ ଆଉ ଆମର ଶଶାଙ୍କ ମିଶିକି ଗୋଟେ ଷଡଯନ୍ତ୍ର ରଚିକି ରାଜ୍ୟବର୍ଦ୍ଧନକୁ ମାରିଦେଲେ। ବୁଝିପାରୁଛ? ତ ଏପଟେ ଗ୍ରହବର୍ମନ ନାହାନ୍ତି, ଏପଟେ ପ୍ରଭାକର ବର୍ଦ୍ଧନଙ୍କର ମୃତ୍ୟୁ ହେଇଯାଇଛି ପୂର୍ବରୁ, ରାଜ୍ୟବର୍ଦ୍ଧନଙ୍କର ବି ମୃତ୍ୟୁ ହେଇଗଲା। ଏଇ ସମୟରେ ଆଉ କିଛି ରାସ୍ତା ନଥିଲା, ବରଂ ହର୍ଷଙ୍କୁ ଏଇ ସମୟରେ ରାଜା ହେଇକି ତାଙ୍କ ଭଉଣୀକୁ ଛଡେଇବାର ଥିଲା ଏବଂ ୟାଙ୍କଠୁ ବଦଲା ମଧ୍ୟ ନେବାର ଥିଲା। ତ ଏଇ ସମୟରେ ହର୍ଷଙ୍କୁ 16 ଇୟର୍ସ ଅଫ ଏଜ୍ ହଉଥିଲା ଏବଂ ହର୍ଷ କଣ କରନ୍ତି, ରାଜଗଦିରେ ବସନ୍ତି। ଏବଂ ଏଇଭଳି ଭାବରେ ହର୍ଷ କଣ କରନ୍ତି ନା, ଆମର ତୁମେ କଣ ଦେଖିବ, ତାଙ୍କର କ୍ୟାପିଟାଲ ଯୋଉଟା ଥିଲା ଥାନେଶ୍ୱରର ସିଏ ରାଜା ହେଇଗଲେ। ଯେତେବେଳେ ସେ ଥାନେଶ୍ୱରର ରାଜା ହେଇଗଲେ, ଏଇ ସମୟରେ ମୌଖାରୀ ମାନେ କହିଲେ ଆମର ବି ତ ରାଜାଙ୍କର ମୃତ୍ୟୁ ହେଇଯାଇଛି, ଗୋଟେ କାମ କରିବା, ମୌଖାରୀ ମାନଙ୍କର ଯୋଉ ମିନିଷ୍ଟର୍ସ ମାନେ ଥିଲେ, ସେମାନେ ହର୍ଷଙ୍କୁ ଇନଭାଇଟ କଲେ କି ଆପଣ ବୋଥ ମାନେ ଯୋଉ ପୁଷ୍ୟଭୂତି, ଯୋଉ ପଞ୍ଜାବ ହରିୟାଣା ରିଜନର ବି ରାଜା ରୁହନ୍ତୁ ଏବଂ ଆପଣ ୟୁପି କୁ ପଳେଇ ଆସନ୍ତୁ, କାରଣ ୟୁପି ରେ ଅଛି ଆମର କଣ, କନ୍ନୌଜ। ତ ଏଇପରି ଭାବରେ କଣ ହେଲା ନା ହର୍ଷଙ୍କର ଏଇଟା ଏମ୍ପାୟାର ଆମେ ଦେଖୁଥିଲେ, କୋଉଟା ଏଇଟା, ଏଇ ଯୋଉ ଏଇଟା। ଏବେ ଏଇ ଯୋଉ ଜିନିଷଟା ଅଛି, ଏଇଟା ଆପଣମାନଙ୍କୁ କଣ ଦେଖାଯିବ କି ସେଇଟା ଆପଣଙ୍କୁ ବଡ ହଉଥିବାର ଦେଖାଯିବ। ତ ହର୍ଷଙ୍କର ଏମ୍ପାୟାରଟା ଏବେ ସେ ମିଶିଗଲା, ମୌଖାରୀ ମାନେ ଆଉ ଏମାନେ ମିଶିଗଲେ। ବୁଝିପାରୁଛନ୍ତି? ଏଇଟା ଗୋଟେ କଲର ମୁଁ କରିଦଉଛି ତାକି ଆପଣଙ୍କୁ ବୁଝି ଆସିବ। ତ ଏବେ ହର୍ଷଙ୍କର ଯୋଉ ଏମ୍ପାୟାର ଥିଲା, ଯାହା ବି ଥିଲା କିଙ୍ଗଡମଟା, ସେଟା ବଡ ହେଇଗଲା। ଏବଂ ହର୍ଷ ଏଇ ସମୟରେ କଣ କରିବେ, ତାଙ୍କର ଯୋଉ କ୍ୟାପିଟାଲ ଥିଲା ଥାନେଶ୍ୱର କ୍ୟାପିଟାଲକୁ ସିଏ ହଟେଇ ଦେବେ। ବୁଝିପାରୁଛ? ଆଉ ତାଙ୍କର ଏବେ ନୂଆ କ୍ୟାପିଟାଲ ଉପରେ କୋଉଟା ହେଇଯିବ, ତାଙ୍କର ଏବେ ନୂଆ କ୍ୟାପିଟାଲ ହବ ପିଲାମାନେ କନ୍ନୌଜ, ତାଙ୍କର ନୂଆ କ୍ୟାପିଟାଲ ହେଇଯିବ। ବୁଝିପାରୁଛ କଥାଟା? ଆଉ ଏଇପରି ଭାବରେ ସେ ଦିଟା କିଙ୍ଗଡମକୁ ମିଶାଇଲା ପରେ କ୍ୟାପିଟାଲଟା ପିଲାମାନେ ସିଫ୍ଟ ହବ। କ୍ୟାପିଟାଲ କୋଉଠି ସିଫ୍ଟ ହବ? କ୍ୟାପିଟାଲ ସିଫ୍ଟ ହବ ପିଲାମାନେ କନ୍ନୌଜକୁ। କନ୍ନୌଜକୁ ପିଲାମାନେ ସେତେବେଳେ କନ୍ୟାକୁବ୍ଜ ବୋଲି କୁହାଯାଉଥିଲା। ଆଉ ଏଇପରି ଭାବରେ ଆମେ ଏବେ କଣ ଦେଖିଲେ, ଗୋଟେ ଏନିମିଟି ଜନ୍ମ ହବ କାହା ଭିତରେ, ନା ୟାଙ୍କ ଭିତରେ, ହର୍ଷଙ୍କ ଭିତରେ, ଆଉ କାହାକୁ, ଦେବଗୁପ୍ତ ଆଉ ଶଶାଙ୍କଙ୍କ ଭିତରେ। ସୋ ହର୍ଷ ରାଜା ହେଲା ପରେ କଣ କରିବେ, ସେ ଦେବଗୁପ୍ତଙ୍କୁ ଆଟାକ କରିବେ ଏଣ୍ଡ ଦେବଗୁପ୍ତଙ୍କୁ ସେ ଡିଫିଟ୍ କରିକି ତାଙ୍କ ପାଖରୁ ଏଇଟା ବି ନେଇଯିବେ। ତ ହର୍ଷଙ୍କ ଏମ୍ପାୟାରଟା ପୁଣି ଆଉଥରେ ଆଉ ଟିକେ ବଡ ହେଇଯିବ। ବୁଝିପାରୁଛନ୍ତି? ଆଉ ନିଜ ଭଉଣୀକୁ ମଧ୍ୟ ସିଏ ମୁକୁଳେଇବାରେ ସକ୍ସେସଫୁଲ ରହିବେ। କିନ୍ତୁ କିନ୍ତୁ ଏବେ ବି ମେନ୍ ଏନିମି ତାଙ୍କର ବଞ୍ଚିଛି। ମେନ୍ ଏନିମିଟା କିଏ? ମେନ୍ ଏନିମିଟା ହଉଛି ଶଶାଙ୍କ। କିନ୍ତୁ ଶଶାଙ୍କକୁ ଯେତେବେଳେ ସେ ଆଟାକ କରନ୍ତି, ତ ସେ ଜିତି ପାରନ୍ତି ନାହିଁ, ମାନେ ହାରନ୍ତି ବୋଲି ବି ଆମେ କହିପାରିବାନି। ଯୁଦ୍ଧ ବହୁତ ସମୟ ଧରିକି ଚାଲେ କିନ୍ତୁ କିଛି ତାର ରେଜଲ୍ଟ ଆସେନି। ଆଉ ଏଇଭଳିଆ କେସରେ ହର୍ଷ ଥକି ଯାଆନ୍ତି, କାହା ସହିତ ଲଢି ଲଢି, ଶଶାଙ୍କଙ୍କ ସହିତ ଲଢି ଲଢି ଲଢି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ କଣ ଦେଖନ୍ତି କି ଶଶାଙ୍କଙ୍କର ଯେତେବେଳେ ମୃତ୍ୟୁ ହୁଏ, ସେତେବେଳେ ସିଏ କଣ କରନ୍ତି, କାମରୂପ ମାନେ ଆସାମର ଯୋଉ ରୁଲର ଏଠି ଅଛନ୍ତି, ଏଇ ଭାସ୍କର ବର୍ମନଙ୍କ ସହିତ ସିଏ ହାତ ମିଶାନ୍ତି ଏବଂ ସେ ଦି ଜଣ ମିଶିକି ଦୁଇ ପଟୁ କଣ କରନ୍ତି ନା ଶଶାଙ୍କ ଗୌଡଙ୍କୁ ଆଟାକ କରନ୍ତି। ଏବଂ ଶଶାଙ୍କଙ୍କର ତ ମୃତ୍ୟୁ ହେଇଯାଇଥାଏ, ତାଙ୍କର ଯୋଉ ବଂଶଜ ମାନେ ଏଇ ଆଟାକଟାକୁ ସମ୍ଭାଳି ପାରନ୍ତି ନାହିଁ ଏବଂ ହର୍ଷ ପୁଣି ଆଉଥରେ ଏଇଟାକୁ ନିଜ କଣ୍ଟ୍ରୋଲକୁ ନିଅନ୍ତି।
एंड तुम जो देखिपो मैप रे तारा देख पंजाब हरियाणा रु नहीं राजस्थान रु नहीं गौड़ माने कोटा बेंगल बेंगल पर्यंत तांकर कंट्रोल अछि एटा तांकर एई बळी भाबरे किंगडम टा तयारी हेतला तो तेणुक हर्ष को आम कहुचे कि हुआ द लास्ट एम्परर जहां को कंट्रोल ले पूरा पूरा नॉर्दर्न प्लेन टा पिला माने तुमरो थी बुझिपारल तो हर्ष किभଳି भाबरे राजा हेले किभଳି भाबरे सी नॉर्थ को एक्सपांड कले बट ता माने कोन सी साउथ को एक्सपांड करे को चेष्टा करनांती यस से साउथ को भी एक्सपांड करे को चेष्टा करछंती बट जेतेबेले से साउथ को अटैक करे को चेष्टा कले एपट को सेतेबेले कोन हला ना चालुक्य मानकर राजा थिले कि पिला माने पुलकेशिन सेकंड पुलकेशिन सेकंड पुलकेशिन सेकंड तांको एटी जो नर्मदा रिवर कूଳରେ नर्मदा रिवर कूଳରେ तांको डिफीट करदेले नर्मदा नदी कूଳରେ तांको डिफीट करदेले एवं हर्षଙ୍କ एम्पायर आउ चालुक्य मानकर एम्पायर भितरे गोटे लाइन ड्र हो गला एटा कोन विंध्य माउंटेन सेपटे अथवा नर्मदा रिवर सेपटटा हला हर्षଙ୍କର नर्मदा रिवर साउथ टा हला कहार पुलकेशिन अथवा चालुक्य मानकर तो हर्ष आउ केबे भी डेक्कन को अटैक करिवनी जेतेबेले सी पुलकेशिन को ठारू डिफीट हे जाउछथि तो एहीपरि भावरे नॉर्थ इंडिया रे गोटे बड़ एम्पायर गोटे तयारी हेछि ठीक अछि तो मु आशा करूछि आपण मानकु केमति से नॉर्थ एम्पायर टाको से तयारी कले सेटा आपनको बुझी आसी जाइथिबो ठीक अछि एबे टिके आमे डिबेट गुडाको विभिन्न प्रकार अलगा फैक्टर गुडाको टिके देखिबा सो जेमति तुम माने देखि परथु एटी देखो केते बहुत भागरे विभक्त होई जाइछे हैला कन्नौज रे मुखारी माने अछंती एपटे लाटर गुप्ता अछंती एपटे गुर्जर माने अछंती एपटे एटा जो कामरूप आसाम तुमे देखुछ एपटटा पूरा पिला माने हमर के जो हमर शशांक एबळे समस्ते अछंती ठीक अछि तो एटा थिला तापर केमति सी राजा हेले कोठी तांकर सोर्सेस कोन अछि तो आम ए देखा पढ़ा से केमती राजा तो जानीगले एवं जिते आम पढ़ा तो आम पाखे सोर्सेस कौन अच्छे तो आर्कियोलोजिकल सोर्सेस गुड़ा तुम जो देख तो नालंदा को हर्षवर्धन बहुत मात्रा रे डोनेट करते हर्षवर्धन सामने कौन जो आम हुएन छांग कहते जहाँ जुआन झांग भी कहुए सी पिला बुलिया आसी सी हर्ष कोर्ट रे बहुत समय पर्यंत निजर जीवन काल बीतई तो सी बहुत किसी जिन लिखिकी जाइए तो सहीटा नालंदा इनस्क्रिप्शन मिली मुझे फोटोटा भी रखी तलकू जो तुम जीव यहाँ हूँ पे हर्षंकर सिल आउ इनस्क्रिप्शन जो आमको नालंदारू एठू मिली यहाँ हर्षंकर कॉइन तुम देखी पार्थ्व आठी देख तुम हर्षंकर एम्पायर टा भी तुम देखी पार्थ्व नॉर्दर्न प्लेन टा पूरा पूरा कंट्रोल रे रही बुझे लगे कथाटा तो ये जिनसा आमको आगे जाके देखार अच्छे अच्छा तो प्रथम सोर्स है कि आम कपर प्लेट इनस्क्रिप्शन मधुबन सोनीपथर ओके बनशेखर आउ नालंदा लिटरारी सोर्सेस जदि तुम देख तो कोर्ट रे जड़े फेमस पोएट थिले जहाँ ना बाणभट्ट जे कि हर्ष चरित पिला लिखिं ओके एवं संस्कृत नोवेल कादम्बरी लिखिं हर्ष निजे सी जड़े बहुत भल राइटर थिले बोली कहुए एवं सी तीन टा बही लिखिं रत्नावली नागानंद और प्रियदर्शिका तापर हुएनसांग आसते बोली कहली से सी यू की माने अकाउंट ऑफ द वेस्टर्न ईस्टर्न लैंड्स को बोली से लिखिं सेठी सी कौन वेरियस बुद्धिस्ट टेक्स्ट को रेफर करके से जिनटा को लिखिं है तो ये सब गुड़ाक हम सोर्सेस हिसाब से काम कर तो अलायंसेस केमती है ओके आउ केमती हर्ष राजा हेले ये सब तुमको बतई देछि तो ये सब गुड़ाक मु स्किप करूछि आमे सीधा डिबेट को जीवा है तो हर्षंकर एम्पायर को लेकिन बड़ गोटे डिबेट अच्छी कौन बड़ डिबेटा अच्छी कि भाई केते बड़ थिला हर्षंकर एम्पायर एक्सटेंट कारण हुएन सांग लिखिछंती कि हर्ष 22 वर्षर हैला बेलକୁ मु तुम कहली 16 वर्षर राजा थिले आउ हुएन सांग के हिसाब रे ओनली 5 इयर्स रे हर्ष पूरा पूरा नॉर्थ इंडिया को जीति जाइथिले हर्ष पूरा पूरा नॉर्थ इंडिया को से जीति जाइथिले ओके सो 22 वर्ष रे सी कहा जाय ता माने ओनली 6 इयर्स रे सी 612 सी भितरे सी नॉर्थ को जीति जाइथिले एवं हुएन सांग कहंती सी पांचटा इंडीज माने पांचटा लैंड रो सी राजा कोटा कोटा सारस्वत माने पंजाब कन्याकुब्ज माने यूपी मगध माने बिहार गौड़ माने बेंगल आउ कलिंग माने ओडिशा ये पांचटा रीजन रे तांकर कब्जा अछि बोली कहंती एवं हुएन सांग एटा भी कहंती कि हर्षंकर कंट्रोल काश्मीर और नेपाल रे मध्य थिला बुझि पाछो आउ गुजरात गुजरात रे कंट्रोल थिला कि नै भी जेतेबेले हुएन सांग कर हमें बुक टाको पढू सेतेबेले हमको जणा पड़े कि हुएन सांग लेखन्ते कि गुजरात रो जे मैत्रिक गुजरात रो रूलर कोना थिला तांकर डायनेस्टी थिला मैत्रिक एवं तांकर राजा थिले ध्रुव भट्ट कुहा जाय कि हुएन सांग कहन्ते कि ध्रुव भट्टन को भी हर्ष कोन करथे डिफीट कर दैथिले बुझि पाछो तो हुएन सांग कर सोर्स को देखिले हमको एमती लागे ता माने कोन एटा सब जाक ट्रुथ की तो पिला माने नाही काहे काहे कि ना पिला माने देखो हुएन सांग आमे देखो हिस्ट्री माने कोन हिस्ट्री माने होची इम्पार्शियली साइंटिफिक लुक हमर गोटे
ରହିବା କଥା। ହୁଏନ୍ ସାଂ କିଏ? ହୁଏନ୍ ସାଂ ଜଣେ ବୁଦ୍ଧିଷ୍ଟ ମଙ୍କ, ସେ ଜଣେ ଫରେନର ଏବଂ ସିଏ ନିଜେ ହର୍ଷଙ୍କର କୋର୍ଟରେ ଅଛନ୍ତି, ହଁ କି ନା? ହର୍ଷ ତାଙ୍କୁ ପାଟ୍ରୋନାଇଜ କରିଛନ୍ତି। ତ ମୁଁ ଯେତେବେଳେ ତୁମକୁ ସୋର୍ସେସ ଗୁଡାକ ପଢେଇଛି ଫର୍ଷ୍ଟ ଚାପ୍ଟର, ତ ସେତେବେଳେ ତୁମେ ଜାଣିଥିବ ଜଣେ ବୁଦ୍ଧିଷ୍ଟ ମଙ୍କ ମାନେ ଇଏ ସବୁବେଳେ କଣ ତାଙ୍କର ରାଇଟିଂ ରେ ବୁଦ୍ଧିଜମ ବିଷୟରେ ସିଏ ବଢେଇ ଚଢେଇକି ଲେଖିବେ, ଭଲ ଲେଖିବେ। ଦ୍ୱିତୀୟ, ଇଏ ଫରେନର, ତ ଇଏ ଯୋଉ ବହୁତ ଗୁଡା ଜିନିଷ ଯୋଉଗୁଡାକୁ ସିଏ ଜାଣିନାହାନ୍ତି ଏବଂ ସେ ଗୋଟେ କମ ସମୟ, ଅଲଦୋ 15 ବର୍ଷ ସିଏ ଭାରତରେ ରହିଛନ୍ତି, କିନ୍ତୁ 15 ବର୍ଷରେ ପୁରା ପୁରା କମ୍ପ୍ଲିଟ ପିକ୍ଚର ସେ ଦେଇଥିବେ ସେଟାର ବି ଗ୍ୟାରେଣ୍ଟି ନାହିଁ। ଓକେ, ତାପରେ ହର୍ଷଙ୍କର ଅଣ୍ଡରରେ ଯେହେତୁ ସିଏ ଥିଲେ, ପାଟ୍ରୋନାଇଜେସନରେ ଥିଲେ, ତ ନିଜର ପ୍ୟାଟ୍ରନଙ୍କ ନାଁରେ କିଏ କେବେ ବି ଖରାପ କାହିଁକି ଲେଖିବ? ତ ହର୍ଷଙ୍କୁ ସବୁବେଳେ ଏଠି କଣ ସେ ମହାନ କରିକି ଦେଖେଇବାକୁ ଚେଷ୍ଟା କରିବେ। ତ ଏଇ ସବୁ ପ୍ରୋବ୍ଲେମ ଗୁଡାକ ଜେନେରାଲି ଆମକୁ ଫରେନ ରାଇଟର ମାନଙ୍କ ପାଖରେ ଦେଖାଯାଏ, ରାଇଟ? ତ ତେଣୁକରି ଆମେ ଟିକେ ତାକୁ ସ୍କେପ୍ଟିକାଲ ହେଇକି ଟିକେ ଯାଞ୍ଚ ପଡତାଲ ର ନଜରରେ ଆମେ ତାକୁ ଦେଖନ୍ତି। ଆଉ ଯେତେବେଳେ ଆମେ ତାକୁ ଦେଖନ୍ତି ତ ଆମକୁ କଣ ମିଳେ? ପ୍ରଥମ ଜିନିଷ କି ଦେଖ, ହର୍ଷଙ୍କର ଯୋଉ ଆମେ ହୁଏନ୍ ସାଂଙ୍କର ଆକାଉଣ୍ଟ ଯୋଉଟା ପାଉଛେ, ଆମେ ତାକୁ ସମ୍ପୂର୍ଣ୍ଣ ସତ୍ୟ ବୋଲି ମାନିବା ନାହିଁ, ହେଲା? କାହିଁକି? କାରଣ ହର୍ଷଙ୍କର ସବୁଠୁ ବଡ ଏନିମି କିଏ ଥିଲେ? ଶଶାଙ୍କ। ଏବଂ ଶଶାଙ୍କକୁ ଯେପର୍ଯ୍ୟନ୍ତ ଶଶାଙ୍କଙ୍କର ମୃତ୍ୟୁ ହେଇନି 637 ସି ରେ, ସେ ପର୍ଯ୍ୟନ୍ତ ସିଏ ହରେଇ ପାରିନଥିଲେ ଶଶାଙ୍କକୁ। ତ ହର୍ଷ ବହୁତ ବଡ ଜଣେ ରାଜା ଥିଲେ ବୋଲି କହିପାରିବିନି, କାରଣ ସେ ନିଜର ଚିଫ୍ ଏନିମିକୁ ଡିଫିଟ୍ କରିପାରିଲେ ନାହିଁ। ଏବଂ ଶଶାଙ୍କର ମୃତ୍ୟୁ ପରେ ମଧ୍ୟ ସିଏ ଏକା ନୁହଁ, ବରଂ ସିଏ କାମରୂପର ରୁଲର ଭାସ୍କର ବର୍ମନଙ୍କୁ ଡାକିଲେ ଆଉ ଦୁଇ ଜଣ ମିଶିକି ହରେଇଲେ। ତ ତୁମକୁ କଣ ଲାଗୁଛି ବେଙ୍ଗଲ ଟା ପୁରା ପୁରା ହର୍ଷଙ୍କ ପାଖରେ ଥିବ, ନା ସିଏ କିଛି ଗୋଟେ ଶଶାଙ୍କଙ୍କର କିଙ୍ଗଡମ ରୁ କିଛିଟା ଗୋଟେ ସିଏ ଭାସ୍କର ବର୍ମନଙ୍କୁ ଦେଇଥିବେ? ତ ପକ୍କା ଭାସ୍କର ବର୍ମନଙ୍କୁ ଦେଇଥିବେ। ତେଣୁକରି ତାଙ୍କ ଭିତରେ ହାତ ମିଶିଥିଲା ଏବଂ ସେମାନେ ଦି ଜଣ ଆଟାକ କରିଥିଲେ, ବୁଝିପାରୁଛ କି ନାହିଁ? ତ ତେଣୁକରି ମାନେ କଣ ଆମେ ଦେଖୁଛେ କଣ କି ସିଏ ସେତେ ବି ପାୱାରଫୁଲ ନୁହନ୍ତି। ତାପରେ ସିଏ ଯୋଉ କାଶ୍ମୀର ବିଷୟରେ କହୁଛନ୍ତି କି ହୁଏନ୍ ସାଂ କହୁଛନ୍ତି କି କାଶ୍ମୀର ତାଙ୍କ କଣ୍ଟ୍ରୋଲରେ ଥିଲା, ତ ପିଲାମାନେ ଆଗକୁ ଯାଇକି ଆମେ ପଢିବା କଲ୍ହଣ ବିଷୟରେ। ୟା ଉପରେ ଓପିଏସସି ମେନ୍ସ ତୁମର ଯୋଉ ହିଷ୍ଟ୍ରି ଅପସନ ଅଛି 5 ଥର 6 ଥର ପ୍ରଶ୍ନ ଟୋଟାଲ ପଚାରିଛି। ତ କଲ୍ହଣ କିଏ? କଲ୍ହଣ ପିଲାମାନେ ସିଏ ଗୋଟେ ବହି ଲେଖିଛନ୍ତି ରାଜ ତରଙ୍ଗିଣୀ, ଆଉ ଏଥିରେ ସିଏ କାଶ୍ମୀରର ହିଷ୍ଟ୍ରି ହିଷ୍ଟ୍ରି କମ୍ପ୍ଲିଟ, ସେ ମହାଭାରତ ପୁରାଣ ଯୁଗରୁ ନେଇକି ଯେ ପର୍ଯ୍ୟନ୍ତ ସିଏ ବଞ୍ଚିଥିଲେ ସେ ପର୍ଯ୍ୟନ୍ତ ହିଷ୍ଟ୍ରିକୁ ସିଏ ଗୋଟେ ବହୁତ ସୁନ୍ଦର ଭାବରେ ସବୁ ରାଜା ମହାରାଜାଙ୍କ ବିଷୟରେ ଲେଖିଛନ୍ତି। ଏବଂ କାହ୍ନଣଙ୍କର ରାଜ ତରଙ୍ଗିଣୀକୁ ଫାଷ୍ଟ ଟ୍ରୁ ୱାର୍କ ଅଫ ହିଷ୍ଟ୍ରି ବୋଲି କୁହାଯାଏ। ଫାଷ୍ଟ ଟ୍ରୁ ୱାର୍କ ଅଫ ହିଷ୍ଟ୍ରି ମାନେ ଆକ୍ଚୁଆଲି ହିଷ୍ଟ୍ରି ଯେମିତି ଲେଖାଯିବା କଥା, ଭାରତରେ ପ୍ରଥମ ଥର ପାଇଁ ରାଜ ତରଙ୍ଗିଣୀ ତାକୁ ଲେଖିଲେ। ତ ଯଦି ସେଠି ମହାଭାରତରୁ ନେଇକି ସବୁ ରାଜା ମାନଙ୍କ ବିଷୟରେ, ଅଶୋକ ମାନଙ୍କର ସମସ୍ତଙ୍କ ବିଷୟରେ ଲେଖା ହେଇଛି କି ଯୋଉମାନେ ବି କାଶ୍ମୀର ଉପରେ କେବେ ନା କେବେ କଣ୍ଟ୍ରୋଲ କରିଛନ୍ତି, ତ ଏଇ ରାଜ ତରଙ୍ଗିଣୀରେ ଆମକୁ ହର୍ଷଙ୍କର ନାଁଟା ମିଳିବା କଥା, ବଟ ହର୍ଷଙ୍କର ନାଁଟା ଆମକୁ ଏଠି ମିଳୁନି। ତ ସିଏ ଯଦି ଏଟା ଲେଖୁଛନ୍ତି କଲ୍ହଣ କି ଚନ୍ଦ୍ରଗୁପ୍ତ ସରି ଆମର ଅଶୋକ କାଶ୍ମୀର ଉପରେ କବ୍ଜା କରିଥିଲେ, କନିଷ୍କ କାଶ୍ମୀର ଉପରେ କବ୍ଜା କରୁଥିଲେ, ତ ସିଏ କାହିଁକି ତାଙ୍କ ପରେ ଯୋଉ ରୁଲର ଆସୁଛନ୍ତି ମାନେ ହର୍ଷଙ୍କ ବିଷୟରେ ଲେଖିବେନି? ତ ଏଠୁ ଜଣା ପଡୁଛି କି ହୁଏନ୍ ସାଂ ଯୋଉଟା କହୁଥିଲେ ସେଇଟା ଭୁଲ ଥିଲା। ଠିକ ଅଛି, ତାପରେ ଗୁଜରାଟ ବିଷୟରେ ଯଦି ଆମେ ଦେଖିବା, ତାହେଲେ ଗୁଜରାଟ ବିଷୟରେ ବାଣ ଭଟ୍ଟ ତାଙ୍କର ଯିଏ କୋର୍ଟ ପଏଣ୍ଟ ଯିଏ ହର୍ଷ ଚରିତ ଲେଖିଛନ୍ତି, ସିଏ ଲେଖନ୍ତି କି ନା ନା ବାଣ ଭଟ୍ଟ ଆଉ ସରି ଆମର ଯୋଉ ଧ୍ରୁବ ଭଟ୍ଟ ଥିଲେ ଯିଏକି ଗୁଜରାଟର ରାଜା ଥିଲେ, ଆଉ ହର୍ଷଙ୍କ ମଧ୍ୟରେ ଫ୍ରେଣ୍ଡସିପ ହେଇଥିଲା, ଫ୍ରେଣ୍ଡସିପ। କିନ୍ତୁ ହୁଏନ୍ ସାଂ କଣ ଲେଖନ୍ତି କି ହର୍ଷ ଧ୍ରୁବ ଭଟ୍ଟ ଯିଏକି ଗୁଜରାଟର ରାଜା ତାଙ୍କୁ ଡିଫିଟ୍ କରିଥିଲେ। ତ ଦିଟା ଯାକ ପରସ୍ପରକୁ ଆଗ୍ରି କରୁନାହାନ୍ତି, ତ ତେଣୁକରି କୌଣସିଟାକୁ ବି ଆମେ ସତ୍ୟ ବୋଲି ମାନିପାରିବା ନାହିଁ। ଓକେ, ତାପରେ ଆଉ ହୁଏନ୍ ସାଂ ଅଲରେଡି ଆହୁରି ବି ଲେଖନ୍ତି କି ଭାଇ ନେପାଳରେ କଣ ଅଛି, ନେପାଳରେ ହର୍ଷଙ୍କର କଣ୍ଟ୍ରୋଲ ଅଛି, ଦ୍ୟାଟ ଇଜ ଅଲସୋ ରଙ୍ଗ। କାହିଁକି? କାରଣ ପିଲାମାନେ ନେପାଳରୁ ଆମକୁ ବହୁତ ଗୁଡାଏ ଇନସ୍କ୍ରିପସନ ମିଳେ ଯୋଉଥିରେ କି ହର୍ଷ ସମ୍ବାଦ ଲେଖା ହୁଏ, ବଟ ଏ ଯୋଉ ହର୍ଷଟା ଅଛନ୍ତି ଏଇ ହର୍ଷ ନେପାଳର ଜଣେ ରାଜା, ନା କି ଇଣ୍ଡିଆର। ତ ତାଙ୍କର ନେପାଳର ଲୋକାଲ ରାଜା ଜଣେ ଯିଏକି ନିଜେ କ୍ୟାଲେଣ୍ଡର ଟାକୁ ତିଆରି କରିଥିଲେ। ସୋ ଏଇଠି ଯୋଉ ହର୍ଷ ଆମେ କହୁଛେ ଏ ହର୍ଷ ଆଉ ଏ ହର୍ଷ ବିଷୟରେ ଡିଫରେନ୍ସ ଅଛି। ତ ତେଣୁକରି ହର୍ଷଙ୍କର କଣ୍ଟ୍ରୋଲ ନା ଗୁଜରାଟରେ ଥିଲା ନା ପିଲାମାନେ ନେପାଳରେ ଥିଲା, ବୁଝିପାରୁଛ? ତ ୟାକୁ ନେଇକି ପୁଣି ହିଷ୍ଟୋରିଆନ ମାନେ ବି ଡିବେଟ କରିବା ଷ୍ଟାର୍ଟ କରିଦେଲେ। ତ ଯଦି ଆମେ କେ ଏମ ପାନିକରକୁ ଦେଖିବା, ତ କେ ଏମ ପାନିକର କୁହନ୍ତି କି ନା ହୁଏନ୍ ସାଂ ଯୋଉଟା କହୁଛନ୍ତି ଦ୍ୟାଟ ଇଜ ଟ୍ରୁ, ଠିକ ଅଛି, କି ସିନ୍ଧ ରାଜସ୍ଥାନରୁ ନେଇକି ଆସାମରେ ଇଷ୍ଟ ଥିଲା ଆଉ କାଶ୍ମୀର ପର୍ଯ୍ୟନ୍ତ ତାଙ୍କର କିଙ୍ଗଡମ ଗୁଡାକ ଥିଲା, ଆଉ ସାଉଥରେ ବିନ୍ଧ୍ୟ ପର୍ଯ୍ୟନ୍ତ ଥିଲା। କିନ୍ତୁ ତାଙ୍କୁ କଣ୍ଟ୍ରାଡିକ୍ଟ କିଏ କରନ୍ତି? ଡକ୍ଟର ଆର ସି ମଜୁମଦାର ତାକୁ କଣ୍ଟ୍ରାଡିକ୍ଟ କରନ୍ତି କି ସିଏ କୁହନ୍ତି କି ଇଷ୍ଟର୍ଣ୍ଣ ପଞ୍ଜାବରୁ ୱେଷ୍ଟ ବେଙ୍ଗଲ ପର୍ଯ୍ୟନ୍ତ ଥିଲା, ଆଉ ନର୍ଥରେ ଇଷ୍ଟରେ ସେଟା ଓଡିଶା ପର୍ଯ୍ୟନ୍ତ ବ୍ୟାପିଥିଲା, ଆଉ ସେଥିରେ କାଶ୍ମୀର ନଥିଲା, ୱେଷ୍ଟର୍ଣ୍ଣ ପଞ୍ଜାବ ନଥିଲା, ରାଜସ୍ଥାନ ନଥିଲା, ସିନ୍ଧ ନଥିଲା, କି ନେପାଳ ଆଉ ଆସାମ ବି ସେଥିରେ ନଥିଲା, ବୁଝିପାରୁଛ?
तेणु करी हमको कौन करने पड़ो, हर्ष बहुत पावरफुल थिले, दैट इज नो डाउट अबाउट दैट, बट तांको अंडर रे जो सबऑर्डिनेशन कथा हमें कहूचे एटा समस्ते नथिले, बुझ पारछ। सो एठी हमको कौन देखिया पड़ो कि हर्षंकर जो किंगडम थिला तार एक्सटेंट केते बड़ तांकर एम्पायर थिला ताकू नेकी हमें गोटे डिबेट देखिले। सिमिलरली हमको आउ गोटे डिबेट पिला माने देखिया पड़ो, से डिबेट टा कौन ना, जेतेबेले इंग्रेज माने पिला माने आसिले, ठीक अछि, इंग्रेज माने जेतेबेले आसिले तो इंग्रेज माने सबले कौन कौन देखिया चाहते, इंग्रेज माने सबले देखिया चाहते कि भाई भारतीय जो किंग माने अछंती सेमाने टिके वीक भी देखिया चाहते एवं सेमाने एक्टिवली सपोर्ट करंती कोटाको डिवाइड एंड रूल पॉलिसी टाको, हिस्टोरियन माने सबले डिवाइड एंड रूल पॉलिसी टाको माने सपोर्ट करंती। तो जेमति कि तुमे जानिथिबो व्हीलर हे गेले, जेएस बिल हे गेले, एमाने समस्त कोन कहले कि हिंदू मानक भितर सबुठु लास्ट ग्रेटेस्ट एम्परर जे थिला एंशिएंट इंडिया रो, एंशिएंट इंडिया रो सबुठु लास्ट हिंदू एम्परर जे थिला ग्रेटेस्ट, सी कोन सी होचनी हर्ष। तो सेमाने कोन हिस्ट्री को कम्युनल करिया को चेष्टा कले, माने एंशिएंट इंडिया को हिंदू हिस्ट्री कहले, मेडिवल इंडिया को मुसलमान हिस्ट्री कहले, और मॉडर्न इंडिया को क्रिश्चियन हिस्ट्री बोली कहले, बुझ पाछो। तो सेमाने डिवाइड डिवीजन करिया को चेष्टा कले। तो एई बडा जेतेबेले भी हुए तो सेतेबेले कोन हुए सेमाने तांकर जस्टिफिकेशन देबे, आमे हमर जस्टिफिकेशन देबा। तो ये जो जस्टिफिकेशन अछि एपट सेपटर सेरा गोटे डिबेट को सृष्टि कला जोटा होचे कि वाज हर्ष द लास्ट ग्रेट हिंदू एम्पायर बिल्डर ऑफ एंशिएंट इंडिया, एटा हमको डिबेटटा देखियार अछि, ठीक अछि। तापूर्व टिके पिला मानू पानी पी दे। जस्ट अ सेकंड। हां, तो बुझि पारला को कॉन्टेक्स्ट में डिबेटटा करूचे कि कॉलोनियल हिस्टोरियन माने एटा देखिया को चेष्टा करिवे कम्युनल हिस्ट्री को नेकी। सो एटी देखो जदि कॉलोनियल हिस्टोरियोग्राफी को देखिबो ताले जेएस मिल कहिले कि सी कहले कि जो हर्षवर्धन अछंती सी होचंती लास्ट डेज ऑफ हिंदू ग्रेटनेस, तांको समयटा थिला हिंदू ग्रेटनेस रो लास्ट समय। या परे भी आ कोनोसी भी हिंदू रूलर जेहेतु आ कोनोसी भी हिंदू रूलर को कंट्रोल ले पूरा पूरा नॉर्थ इंडिया आसीबनी, तेणु करी आमे कहबा कि सी लास्ट हिंदू रूलर थिले बोली, बुझि पारछो कथाटा। किंतु एई जो कथाटा को आमे डायरेक्टली कॉन्ट्राडिक्ट कले, कोन कले कि देखो कोन कहया कथा तांकर कॉलोनियल हिस्टोरियन मानकर कथाटा तुमे टिके बुझिବାକୁ चेष्टा करो। कॉलोनियल हिस्टोरियन माने एटा कहया को चेष्टा करछंती कि भाई बुझियो जे देखो हर्ष ताको कहया कथा हर्ष जी अछंती सी एंशिएंट इंडिया रो नॉर्थ रे एंशिएंट इंडिया रो लास्ट रूलर जहां को कंट्रोल रे पूरा पूरा नॉर्दर्न प्लेन थिला। तो आमे कहबा यस। तापरे तापरे पिला माने ओनली एंड ओनली दिल्ली सल्तनत जेतेबेला आसिला तापरे जायकी कोन हिची ना पूरा पूरा नॉर्दर्न प्लेन टा दिल्ली सल्तनत रो जणे रूलर को कंट्रोल रे आसीची। तो तेणुकरी सेमाने कौन कले एई जिनिसटा को मॉडिफाई करके देखिया को एटा चेष्टा कले कि हर्ष जो समय बंचिथिले सेटा हिंदू मानकर लास्ट ग्रेट डेज थिला, और तापर तो इस्लामिक रूल स्टार्ट हो जिवो। सो हर्ष वाज द लास्ट मेजर हिंदू रूलर बोली सेमाने कहया को चेष्टा कले, बुझ पारछ। तो कम्युनलिज्म बिल्कुल देखा होची हो कि ना। तो एई समय हमें काउंटर करबा देखो किंगडम टाको देखो ए फोटो टाको तुमे देखो। तो पिला माने ठीक अछि हर्षंकर एडे बड़ एम्पायर गोटे सी तयारी करिवारे सक्षम हेले, वेरी गुड, ओके वेरी गुड। किंतु ता माने कोन आमे एठी चालुक्य मान को भूली जिबा जो माने कि पूरा डेक्कान रो एडे बड़ किंगडम टाको तयारी करचंती एवं हर्षंकर मरिबा परे मध्य चालुक्य माने अछंती, पल्लव माने अछंती, कोन आमे ताको भूली जिबा। तापरे कोन जेतेबेले आमे चोळ मान को पढंती चोळ माने तो पिला माने पूरा वेस्ट को कब्जा करिके माने चोळ मानकर जदि किंगडम टाको तुमे देखि तांतो मु छोटो मैप ड्रा कर दउची। चोळ मानकर जो किंगडम टा अछि सेटा तो साउथ आउ डेक्कन को मिसेई कि ओडिसा को मिसेई कि बेंगल को मिसेई कि पिला माने तापरे एपटे श्रीलंका एपटे मालदीव्स थिला एपटे फिलीपींस फिलीपींस पर्यंत ସେମାନେ कब्जा कर देथिले। तो एई एम्पायर टा तो हर्षंकर एम्पायर टू बहुत बड़ अछि। नॉर्दर्न इंडिया सिना नाही किंतु चोळ माने जो माने निजको 10th सेंचुरी 9th आउ 10th सेंचुरी रे जो माने आसीबे
ଏମାନେ ତ ହର୍ଷଙ୍କଠୁ ବଡ ଏମ୍ପାୟାର ତିଆରି କଲେ, ବଟ୍ ସେଇଟା କଣ ନର୍ଥ ଇଣ୍ଡିଆରେ ନାହିଁ ବୋଲି ତାମାନେ ଆମେ ଚୋଳମାନେ କଣ ହିନ୍ଦୁ ନଥିଲେ? ପଲ୍ଲବ ମାନେ କଣ ହିନ୍ଦୁ ନାହାନ୍ତି? କି ଆମର ଯୋଉ ଏଠି ଆମେ ଦେଖୁଛେ ଯୋଉଟା କି ଆମର ଚାଲୁକ୍ୟ ମାନେ କଣ ହିନ୍ଦୁ ଏମ୍ପାୟାର ନୁହଁ କି? ଅଛି। ତ ଏଠି ଗୋଟେ ଆମେ କଣ ଡିବେଟ ଦେଲେ? ଡିବେଟ ଏଇଟା ଦେଲେ କି କଲୋନିଆଲ ହିଷ୍ଟୋରିଆନ ମାନେ ତ ଫାର୍ଷ୍ଟ କଥା ସେମାନେ କଣ କରିବାକୁ ଚାହୁଁଛନ୍ତି? କମ୍ୟୁନାଲିଜମକୁ ପ୍ରମୋଟ କରିବା ପାଇଁ ସେମାନେ ହିନ୍ଦୁ, ମୁସଲିମ ଆଉ ଖ୍ରୀଷ୍ଟିଆନ ହିଷ୍ଟ୍ରିକୁ ଏଇଭଳିଆ ତିନିଟା ରିଜିଡ୍ ଡିଭିଜନ ସେମାନେ କରୁଛନ୍ତି। ଫାର୍ଷ୍ଟ କଥା। ସେକେଣ୍ଡ କଥା ହଉଛି ସେମାନେ ସେମାନେ ଗୋଟେ ବାଇଏସ୍ଡ ନଜରରେ ଦେଖୁଛନ୍ତି। ଥାର୍ଡ କଥା ହଉଛି ତାଙ୍କର ସବୁ ଫୋକସ ନର୍ଥ ଇଣ୍ଡିଆରେ ଅଛି। ଆରେ ଭାଇ ଯୋଉ ସମୟରେ ହର୍ଷଙ୍କର ପତନ ବି ହେଇଯାଇଛି ସେ ସମୟରେ ଆମେ କଣ ଦେଖୁଛେ? ଚାଲୁକ୍ୟ ମାନେ, ଓକେ। ଆଉ ଚାଲୁକ୍ୟ ମାନଙ୍କର ଖତମ ହେଲା ପରେ ଚାଲୁକ୍ୟ ମାନଙ୍କ ସମୟରେ ପଲ୍ଲବ ମାନେ ବି ଅଛନ୍ତି ଯୋଉମାନେ କି ବଡ ଏମ୍ପାୟାର ଗୋଟେ ତିଆରି କରିଛନ୍ତି। ଆଉ ଚାଲୁକ୍ୟ ପଲ୍ଲବ ମାନେ ଖତମ ହେଲା ପରେ ମଧ୍ୟ ଚୋଳ ମାନେ ଆସୁଛନ୍ତି ଯୋଉମାନେ କି ନଟ ଓନ୍ଲି ଇଣ୍ଡିଆ ବଟ୍ ଶ୍ରୀଲଙ୍କା, ମାଲଡିଭ୍ସ, ଜାଭା ଜାଭା ସୁମାତ୍ରା, ଇଣ୍ଡୋନେସିଆ, ଫିଲିପିନ୍ସ ପର୍ଯ୍ୟନ୍ତ ସେମାନେ କବ୍ଜା କରିଛନ୍ତି। ତ ଗୋଟେ କଣ୍ଟ୍ରି ନୁହଁ ମଲ୍ଟିପଲ କଣ୍ଟ୍ରିକୁ ସେମାନେ କବ୍ଜା କରିଛନ୍ତି। ତ ଏଇ କେସରେ କଣ ୟାକୁ ବଡ ଏମ୍ପାୟାର ବୋଲି ଆମେ କହିବାନି? ଜଷ୍ଟ ବିକଜ ଏମାନେ ସାଉଥ ଆଉ ଡେକାନର ତ ନର୍ଥ ଇଣ୍ଡିଆ ସେଣ୍ଟ୍ରିକ ହିଷ୍ଟ୍ରିକୁ ସେମାନେ ପ୍ରମୋଟ କରୁଥିଲେ। ଆଉ ତାଙ୍କର ମୁଖ୍ୟ ଲକ୍ଷ୍ୟ କଣ ଥିଲା? ଏଥିରେ କମ୍ୟୁନାଲିଜମକୁ ଫୁଏଲ କରିବା। ତେଣୁକରି ଆମେ ଏଇଟା ମାନିବାନି କି ହର୍ଷ ୱାଜ ଦି ଲାଷ୍ଟ ଗ୍ରେଟ୍ ଏମ୍ପାୟାର। ବୁଝିପାରୁଛ କଥାଟା? ତ ସେଇଟା ଲେଖା ହେଇଛି ଦେଖ। ଯୋଉଠୁ ପ୍ରଥମ କଥା ହେଲା ଆମେ କଣ କଲେ କି ହର୍ଷଙ୍କୁ ଯେତେବେଳେ ଏଇଟା କହିଲେ ତ ଆରସି ମଜୁମଦାର କଣ କହିଲେ କି ଭାଇ ତୁମେ ଅଲଗା ମାନଙ୍କୁ ସବୁ ଦେଖୁନ, କାହାକୁ କାହାକୁ ଦେଖିବା କଥା? ୟଶୋବର୍ମନ କନ୍ନୌଜର, ଲଳିତାଦିତ୍ୟ ମୁକ୍ତାପିଡ, କାଶ୍ମୀର ଯୋଉ କାରାକୋଟା ଡାଇନେଷ୍ଟି, ଗୁଜର ପ୍ରତିହାର, ରାଷ୍ଟ୍ରକୂଟ, ପାଳ, ପଲ୍ଲବ, ଚାଲୁକ୍ୟ ଆଉ ଚୋଳ। ଏତେ ବଡ ବଡ ସେମାନେ ଇଏ କରିଛନ୍ତି। ଖାସ କରି ଚୋଳ ମାନେ ତ ଶ୍ରୀଲଙ୍କା ମାଲଡିଭ୍ସ କୁ ଛାଡି ନାହାନ୍ତି, ସାଉଥ ଇଷ୍ଟ ଏସିଆକୁ ଛାଡି ନାହାନ୍ତି। ଓକେ। ତାପରେ ହର୍ଷକୁ ତୁମେ ବହୁତ ବଡ ରୁଲର କାହିଁକି କହୁଛ? ହର୍ଷ ଠିକ ଅଛି, ହର୍ଷ ରୁଲର ଥିଲେ, ବଟ୍ ହର୍ଷ କେବେ ବି ଡେକାନକୁ ପହଞ୍ଚି ପାରିଲେନି। ପୂର୍ବରୁ ଯୋଉ ମହାନ ରାଜା ମାନେ ନର୍ଥ ଇଣ୍ଡିଆରେ ଥିଲେ, ଟେକ୍ ଫର ଏକ୍ସାମ୍ପଲ ବିନ୍ଦୁସାର और ଚନ୍ଦ୍ରଗୁପ୍ତ और ଅଶୋକ और ସମୁଦ୍ରଗୁପ୍ତ, ଏମାନେ ସମସ୍ତେ ସାଉଥ ଇଣ୍ଡିଆକୁ ଆସିଛନ୍ତି, ମାନେ ଡେକାନକୁ ଇନଭେଡ କରିଛନ୍ତି। ବଟ୍ କଣ ହର୍ଷ ସକ୍ସେସଫୁଲ ହେଲେ କି ନା? ସେ ତ ପୁଲକେଶୀଙ୍କ ଠାରୁ ଡିଫିଟ୍ ହେଇଗଲେ, ସେ ସକ୍ସେସଫୁଲ ହେଇପାରିଲେନି। ସେକେଣ୍ଡ ଜିନିଷ ହଉଛି ଅଶୋକଙ୍କ ଭଳିଆ ବୁଦ୍ଧିଜମକୁ ପ୍ରମୋଟ କରିବା ହଉ କି କୌଣସି ଗୋଟେ ରୟାଲ ଆଇଡିଓଲୋଜିକୁ ତିଆରି କରିବା ହଉ, ସେଟା ବି ନଥିଲା। ବୁଝିପାରୁଛ କି ନି କଥାଟା? ତ ଏଥିରେ ବି ଗୋଟେ ପ୍ରୋବ୍ଲେମ ଥିଲା। ତାପରେ କଲୋନିଆଲ ହିଷ୍ଟୋରିଆନ ମାନେ କଣ କହିଥିଲେ? ହିନ୍ଦୁ ବୋଲି କହିଥିଲେ ହର୍ଷଙ୍କୁ। ବଟ୍ ହର୍ଷ ପରେ ପରେ ଆମେ କଣ ଜାଣିଛେ? ସେ ହିନ୍ଦୁ ନୁହନ୍ତି, ସେ ଆକ୍ଚୁଆଲିରେ ସେ ଶିବଙ୍କୁ ପୂଜା କରୁଥିଲେ। ବଟ୍ ୱେନ ସାଏଙ୍କ କଣ୍ଟାକ୍ଟରେ ଆସିକି ସିଏ କଣ କଲେ? ସିଏ ଧୀରେ ଧୀରେ ମହାୟାନ ବୁଦ୍ଧିଜମକୁ ଗ୍ରହଣ କରିନେଲେ। ତ ବୁଦ୍ଧିଜମ ସେତେବେଳେ ହିନ୍ଦୁଇଜମର ପାର୍ଟ ନଥିଲା। ବୁଦ୍ଧିଜମ ହଉଛି ସେପରେଟ ରିଲିଜିଅନ। ସୋ ସେ ତ ହିନ୍ଦୁ ବି ହେଲେନି, ତାମାନେ ସେ ବୁଦ୍ଧିଷ୍ଟ। ହର୍ଷ କଣ? ଜଣେ ବୁଦ୍ଧିଷ୍ଟ। ତ ଜାଣି ବୁଝିକି କଲୋନିଆଲ ହିଷ୍ଟୋରିଆନ ମାନେ ଏଇଟା ପ୍ଲାନ ବନେଇଛନ୍ତି କି କଣ କି ୟାଙ୍କୁ ମାନେ କମ୍ୟୁନାଲି ଡିଭାଇଡ କରିଦବା। ବୁଝିପାରୁଛି? ତ ଏଇ ଆର୍ଗୁମେଣ୍ଟ ଗୁଡାକୁ ତୁମେ ମାନେ ଦେଖିବ। ମୁଁ ସହଜ ଭାଷାରେ କହିଦଉଛି, ବଟ୍ ତୁମେ ଟିକେ ମାନେ ବ୍ୟୁରୋକ୍ରାଟିକ ଲାଙ୍ଗୁଏଜରେ ତୁମେ ଏଇଟାକୁ ପଢିବ। ବୁଝିପାରୁଛ କଥାଟା? ତାପରେ ରିଲିଜିୟସ ଟଲରେନ୍ସ ବି ଯଦି ତୁମେ ଦେଖିବ ତ କଣ ହଉଥିଲା? ହୁଏନ ସାଙ୍ଗ କୁହନ୍ତି କି ହର୍ଷ ନିଜର କ୍ୟାପିଟାଲ କନ୍ନୌଜରେ ଆଉ ପ୍ରୟାଗରାଜରେ ସିଏ ମୋକ୍ଷ କହିକି ସଭା ଗୁଡାକୁ ଅର୍ଗାନାଇଜ କରୁଥିଲେ। ମୋକ୍ଷ, ଠିକ ଅଛି। ଏଇ ମୋକ୍ଷ ସଭାରେ ସିଏ କଣ କରୁଥିଲେ? ବ୍ରାହ୍ମଣ ମାନଙ୍କୁ, ରାଜା ମାନଙ୍କୁ, ବୁଦ୍ଧିଷ୍ଟ ମାନଙ୍କୁ, ଜୈନ ମାନଙ୍କୁ ଆଉ ବିଭିନ୍ନ ପ୍ରକାର କବି ମାନଙ୍କୁ ସବୁ ଡାକୁଥିଲେ, ଆଉ ସେଠି ସେ ଡିବେଟ କରଉଥିଲେ। ହେଲା। ତ ସେଇ ଡିବେଟ ରୁ ତାପରେ କଣ ମାନେ ରିଲିଜିୟସ ଆଇଡିଓଲୋଜି ଗୁଡାକୁ ଡେଭଲପ କରିବା ପାଇଁ ସେ ଡିବେଟ ମଧ୍ୟ କରଉଥିଲେ। ତ ସେ ଟଲରେଣ୍ଟ ବି ବହୁତ ଥିଲେ। କିନ୍ତୁ ଗୋଟେ ଇନସିଡେଣ୍ଟ ଆମକୁ ଏଠୁ ଏଇଟା ବି ମିଳେ କି ହୁଏନ ସାଙ୍ଗ ଲେଖନ୍ତି କି ଥରେ ବ୍ରାହ୍ମଣ ମାନେ ପ୍ରବଳ ଝଗଡା କଲେ। ତ ବ୍ରାହ୍ମଣ ମାନେ ଯେତେବେଳେ ପ୍ରବଳ ଝଗଡା କଲେ ସେଇ ସମୟରେ ହର୍ଷ ତାଙ୍କୁ ଜେଲ ଦଣ୍ଡ ଏବଂ ମୃତ୍ୟୁ ଦଣ୍ଡ ମଧ୍ୟ ଦେଇଥିଲେ କି ମୁଁ ଏଠି ଭଲ କାମ ସତ୍ କାମ ପାଇଁ ଗୋଟେ ମିଟିଂ କରଉଛି, ଆପଣ ମାନେ ଆସିକି ଏଠି ଭାয়োଲେନ୍ସକୁ ଏବଂ ମାନେ ଆପଣ ଅପଧର୍ମକୁ ଆପଣ ପ୍ରମୋଟ କରୁଛନ୍ତି। ଏଇଭଳିଆ ବି ଦେଖିବାକୁ ମିଳେ। ବୁଝିପାରୁଛ? ତ ଏଇଠି ଆମେ କେମିତି କହିବା କି ସିଏ ଜଣେ ହିନ୍ଦୁ କ୍ରେଡେନ୍ସିଆଲ, ଯୋଉଟା କଲୋନିଆଲ ହିଷ୍ଟୋରିଆନ ତାଙ୍କୁ ହିନ୍ଦୁ ହିସାବରେ ପେଣ୍ଟ କରିବାକୁ ଚେଷ୍ଟା କଲେ, ଏଇଟା ଆବସଲ୍ୟୁଟଲି ଭୁଲ। ଆଉ ଏଇଟା କଲୋନିଆଲିଜମର ଗୋଟେ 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 କଲୋନିଆଲିଜମର ଗୋଟେ ଟୁଲ ଟୁ ଡିଭାଇଡ ଇଣ୍ଡିଆ ଆଣ୍ଡ ରୁଲ ଇଣ୍ଡିଆ। ବୁଝିପାରୁଛ କଥାଟା? ତ ଏଇ ହିସାବରେ ଆମେ ତାକୁ ରିଜେକ୍ଟ କରିଦିଅନ୍ତି, ଯୋଉଟା କି ଆରସି ମଜୁମଦାର ଆମକୁ ଏଇ ଥିଓରିଟା ପିଲାମାନେ ଦେଇଥିଲେ। ଠିକ ଅଛି? ବୁଝିପାରୁଛ କଥାଟା? ଆଚ୍ଛା, ଗୋଟେ ସେକେଣ୍ଡ। ହେଲା। ସେ ସବୁ ଜିନିଷ ଗୁଡାକ ପିଲାମାନେ ଏଇଠି ତୁମେ ଦେଖିବ, ଏଇଠି ପିଲାମାନେ ସେ ସବୁ ଜିନିଷ ଗୁଡାକ ଲେଖା ହେଇଛି। ହେଲା, ଦେଖ। ଏମ୍ପାୟାର ଯୋଉ ଦେଖୁଥିଲ କନ୍ନୌଜ, ଲଳିତାଦିତ୍ୟ, ଗୁଜର ପ୍ରତିହାର, ରାଷ୍ଟ୍ରକୂଟ, ବଡ ବଡ ଏମ୍ପାୟାର ଅଛି। ଶ୍ରୀଲଙ୍କାରେ କଣ୍ଟ୍ରୋଲ ଥିଲା ଚୋଳ ମାନଙ୍କର, ସାଉଥ ଇଷ୍ଟ ଏସିଆରେ କଣ୍ଟ୍ରୋଲ ଥିଲା। ହର୍ଷ ନା ତ ସମୁଦ୍ରଗୁପ୍ତ କି ଅଶୋକଙ୍କ ଭଳିଆ ସାଉଥକୁ ଜିତି ପାରିଲେ, ନାହିଁ ସେ କିଛି ଗୋଟେ ବହୁତ ବଡ ଫିଲୋସଫିକୁ ଜନ୍ମ ଦେଇ ପାରିଲେ ଯେମିତି ଅଶୋକ ଧର୍ମକୁ ଦେଇଥିଲେ। ରାଇଟ। ତାପରେ ଲାଷ୍ଟଲି ହଉଛି
ଆଉ ହିନ୍ଦୁ ବୋଲି ଯୋଉ ତାଙ୍କୁ କୁହାଯାଉଥିଲା ସେ ମହାୟାନ ବୁଦ୍ଧିଜମକୁ ଗ୍ରହଣ କରିଥିଲେ ହ୍ୱେନ ସାଂଙ୍କ ଅଣ୍ଡରରେ। ତ ତେଣୁକରି ହିନ୍ଦୁ ବି ସେ ନଥିଲେ, ତ ଏଇଟାକୁ ଆମେ କମ୍ପ୍ଲିଟଲି ରିଜେକ୍ଟ କରିଦେଲେ। ବୁଝିପାରୁଛ କଥାଟା? ଆଉ ଫ୍ୟୁଡାଲିଜମ କେତେ ଥିଲା? ଫ୍ୟୁଡାଲିଜମ ବିଷୟରେ ତ ମୁଁ ତମକୁ ସବୁଦିନ ବୁଝାଇ ଆସୁଛି, ତ ମୁଁ ପୁଣି ଆଉଥରେ ତାକୁ ରିପିଟ କରିବି ନାହିଁ। ଫ୍ୟୁଡାଲ ରିଆଲିଟି ଯଦି ତମେ ଦେଖିବ ହର୍ଷଙ୍କର ପାୱାର କେତେ ଥିଲା, ଅଥବା ହର୍ଷ କେତେ ଏରିଆକୁ କଣ୍ଟ୍ରୋଲ କରୁଥିଲେ, ଡାଇରେକ୍ଟ କଣ୍ଟ୍ରୋଲ କେତେ ଏରିଆ କରୁଥିଲେ, ତ ଏଇଟା ବହୁତ ମିନିମମ ଥିଲା ପିଲାମାନେ, ବହୁତ ହିଁ ମିନିମମ ଥିଲା। କାହିଁକି? କାରଣ ପିଲାମାନେ ଆମକୁ କଣ ହେଇଛି ନା ଆମକୁ ଗୋଟେ ଗୋଟେ ଇନସ୍କ୍ରିପସନ ମିଳିଛି। ବୁଝିପାରୁଛ କଥାଟା? ହର୍ଷ କଣ କରୁଥିଲେ, ଯେହେତୁ ଗୁପ୍ତା ମାନେ ତାଙ୍କ ପୂର୍ବରୁ ମାନେ ଲ୍ୟାଣ୍ଡ ଗ୍ରାଣ୍ଟ ଦେଇକି ଏବଂ ନିଜର ମିନିଷ୍ଟର ମାନଙ୍କ ଉପରେ ବହୁତ ଡିପେଣ୍ଡେଣ୍ଟ ଥିଲେ, ଏବଂ ଗୁପ୍ତା ଏଜରେ ଆମେ ଦେଖୁଥିଲେ କି ଫ୍ୟୁଡାଲିଜମ ଟା ପୁରା ଏଣ୍ଟ୍ରେନ୍ସଡ ହେଇଯାଇଛି, ପୁରା ଲୋଏଷ୍ଟ ଲେଭେଲରୁ ନେଇକି ପୁରା ହାଇଏଷ୍ଟ ଲେଭେଲ ପର୍ଯ୍ୟନ୍ତ ସେଟା ବ୍ୟାପି ଯାଇଛି ସବୁଆଡେ। ତ ତେଣୁକରି ହର୍ଷଙ୍କୁ ଆମେ କେମିତି କହିବା କି ସେ ସେଣ୍ଟ୍ରାଲ ଆଡମିନିଷ୍ଟ୍ରେସନ ତାଙ୍କର ଥିବ? ତାଙ୍କର ବି ଡିସେଣ୍ଟ୍ରାଲ ଆଡମିନିଷ୍ଟ୍ରେସନ ହିଁ ଥିଲା ପିଲାମାନେ, ଠିକ ଅଛି। ବଟ ଏଇ ଯୋଉ ଡିସେଣ୍ଟ୍ରାଲ ଆଡମିନିଷ୍ଟ୍ରେସନ ତାଙ୍କର ଥିଲା, ଏଇଟା କଣ ହଉଛି ନା ଏଇଟା ଗୁପ୍ତା ମାନଙ୍କ ମୁକାବିଲାରେ ଆହୁରି ବେଶୀ ଡିସେଣ୍ଟ୍ରାଲ ହେଇଯାଇଥିଲା। ମାନେ ମ୍ୟାକ୍ସିମମ୍ ଲେଭେଲ ଡିସେଣ୍ଟ୍ରାଲାଇଜେସନ ଆମକୁ ହର୍ଷଙ୍କ ସମୟରେ ଦେଖିବାକୁ ମିଳେ। କାରଣ ଆମକୁ ପିଲାମାନେ କଣ ହୁଏ ନା ହର୍ଷ ତ ପକ୍କା ମିଲିଟାରୀ ଆଲାଇଜ ମାନଙ୍କ ଉପରେ ଡିପେଣ୍ଡ କରୁଥିବା, କାରଣ ସେ ତ ଏକ ତ ବଡ କିଙ୍ଗଡମ ବି ନୁହନ୍ତି। ଆଉ ତାଙ୍କର ଆଉ କନୌଜର ମର୍ଜ ହେଇଥିଲା, ତୁମର ଯଦି ମନେ ପଡୁଥିବ ସେ ଜିତି ନାହାନ୍ତି, ତାକୁ ମର୍ଜ କରିଥିଲେ। ଯେତେବେଳେ ବି କିଙ୍ଗଡମ ଟାକୁ ମର୍ଜ କରାଯାଏ, ମାନେ ହର୍ଷ ଯୋଉ ନିଜର ପୁଷ୍ୟଭୂତି ଆଉ ପୁଷ୍ୟଭୂତି ମାନେ ଥାନେଶ୍ୱର ଆଉ ଯେତେବେଳେ ସେମାନେ କ୍ୟାପିଟାଲ କନୌଜ ମୋଖାରୀ ମାନଙ୍କୁ ମର୍ଜ କଲେ, ତୁମକୁ ଲାଗୁନି ସେ ସମସ୍ତଙ୍କୁ ଖୁସି କରିବାକୁ ଚାହିଁଥିବେ ତାକି ସମସ୍ତେ ଏଇ ମର୍ଜ ଟାକୁ ଗ୍ରହଣ କରନ୍ତୁ? ତ କେମିତି ସେ ସମସ୍ତଙ୍କୁ ଖୁସି କରିଥିବେ ନା ସମସ୍ତଙ୍କୁ ପଇସା ଦେଇଥିବେ, ସମସ୍ତଙ୍କୁ ଲ୍ୟାଣ୍ଡ ଦେଇଥିବେ, ସମସ୍ତଙ୍କୁ ଟାଇଟେଲ ଦେଇଥିବେ, ବିଭିନ୍ନ ପ୍ରକାର ରାଇଟ୍ସ ଦେଇଥିବେ, ପଇସା ପତ୍ର ବାଣ୍ଟିଥିବେ, ଏଇଭଳିଆ ସବୁ ଜିନିଷ ହେଇଥିବ। ଆଉ ଏ ସବୁ କରିବା ଦ୍ଵାରା ଆଉ କିଛି ନୁହଁ ବରଂ ସେ ନିଜ ପାୱାର ଟାକୁ ହିଁ ୱିକ୍ କରିଦେଲେ। ଆଉ ୟାର ପ୍ରମାଣ ଆମକୁ କଣ ମିଳେ କି ପିଲାମାନେ, ୟାର ପ୍ରମାଣ ଆମକୁ ଏଇଟା ମିଳେ କି ହର୍ଷଙ୍କର ଯେଡେ ବଡ ଯେତିକି ବି ବଡ ଏମ୍ପାୟାର ଥିଲା, ସେ ସବୁ ଜାଗାର ଇନସ୍କ୍ରିପସନ ଗୁଡାକରେ ଆମକୁ କଣ ଇଟ ଇଜ, ଏଇଟା କେବେ ବି ଲେଖା ହେଇନି ଇଟ ଇଜ ଡୋନେଟେଡ ବାଇ ଆୱାର କିଙ୍ଗ ହର୍ଷ। ଏଇଟା ସବୁବେଳେ ଲେଖା ହେଇଛି ଗୋଟେ ସାମନ୍ତ ନହେଲେ ମହାସାମନ୍ତ ବୋଲି ଲେଖାଯାଏ। ଆଉ ଯୋଉଟା କି ବାଣଭଟ୍ଟ, ଯିଏକି ହର୍ଷ ଚରିତ ଲେଖିଛନ୍ତି, ସିଏ ମଧ୍ୟ ଲେଖନ୍ତି କି ତାଙ୍କର ଗାଁରେ ତାଙ୍କର ସହର ଗୁଡାକରେ ସବୁଠି ସାମନ୍ତ କିମ୍ବା ମହାସାମନ୍ତ ମାନେ ଅଛନ୍ତି। ପିଲାମାନେ ସାମନ୍ତ ସିଷ୍ଟମ ଟା ଆଉ କିଛି ନୁହଁ ବରଂ ଫ୍ୟୁଡାଲିଜମ ହିଁ। ସାମନ୍ତ ସିଷ୍ଟମ ଟା ଆଉ କିଛି ନୁହଁ ବରଂ ଫ୍ୟୁଡାଲିଜମ ହିଁ। ବୁଝିପାରୁଛ? ତ ସାମନ୍ତ ମହାସାମନ୍ତ, ଛୋଟ ଫ୍ୟୁଡାଲକୁ ସାମନ୍ତ, ବଡ ଫ୍ୟୁଡାଲକୁ ମହାସାମନ୍ତ ବୋଲି କୁହାଯାଇଥାଏ ପିଲାମାନେ। ବୁଝିପାରୁଛ? ଆଉ ତାଙ୍କ ପାଖରେ ପାୱାର ବି ଥିଲା। ଇଭିନ ଆମକୁ ଏଇଟା ବି ପ୍ରମାଣ ମିଳିଛି କି ଏଇ ସାମନ୍ତ ଆଉ ମହାସାମନ୍ତ ମାନେ ଯୋଉ ଲ୍ୟାଣ୍ଡ ଗ୍ରାଣ୍ଟ ଦେଇଛନ୍ତି, ସେଟା କନୌଜ ପାଖରେ ଦେଇଛନ୍ତି। କନୌଜ ପାଖରେ ଦେଇଛନ୍ତି। ଆରେ କନୌଜ ଟା ତ ହର୍ଷଙ୍କର କ୍ୟାପିଟାଲ। ଯଦି ଏଇ ସାମନ୍ତ ମହାସାମନ୍ତ ମାନେ ହର୍ଷଙ୍କର କ୍ୟାପିଟାଲ ପାଖରେ ଲ୍ୟାଣ୍ଡ ଗ୍ରାଣ୍ଟ ଦେଇ ଦଉଛନ୍ତି, ତା ମାନେ ହର୍ଷଙ୍କର ପାୱାର କିଛି ନାହିଁ। କାରଣ ଯଦି ହର୍ଷଙ୍କର ପାୱାର ବହୁତ ଥାନ୍ତା, ତାହେଲେ କେବେ ବି ଏମାନେ କ୍ୟାପିଟାଲ ପାଖରେ ଲ୍ୟାଣ୍ଡ ଗ୍ରାଣ୍ଟ ଦେଇପାରି ନଥାନ୍ତେ। ବଟ ଯେହେତୁ ଏମାନେ ଦେଇପାରୁଛନ୍ତି, ଲିଟରେଚରରୁ ବି ଆମକୁ ଦେଖିବାକୁ ମିଳିଛି, ଆର୍କିଓଲୋଜିକାଲ ଫାଇଣ୍ଡିଙ୍ଗସ ରୁ ବି ଆମକୁ ଦେଖିବାକୁ ମିଳିଛି। ତ ତେଣୁକରି ଆମେ ଏଇଟା କନକ୍ଲୁଜନ ଡ୍ର କରନ୍ତୁ କି ହର୍ଷଙ୍କର ଯୋଉ ପାୱାର ଥିଲା, ଇଟ ଇଜ ହେଭିଲି ଡିସେଣ୍ଟ୍ରାଲାଇଜ। ସେଣ୍ଟ୍ରାଲାଇଜେସନ ର ନାଁ ଗନ୍ଧ କିଛି ନଥିଲା। ବୁଝିପାରୁଛ କି ନାଇଁ କଥାଟା? ତ ଏଇଟା ଏଇ ଜିନିଷଟା ଆମକୁ ଦେଖିବାକୁ ମିଳେ। ତ ତେଣୁକରି ହର୍ଷଙ୍କୁ ନା ତ ଆମେ ଲାଷ୍ଟ ଗ୍ରେଟ୍ ହିନ୍ଦୁ ଏମ୍ପାୟାର ବିଲ୍ଡର କହିପାରିବା, କାରଣ ତାଙ୍କ ପାଖରେ ବହୁତ କଣ୍ଟ୍ରୋଲ ବି ନଥିଲା। ସିଏ ନିଜର ଏନିମି ମାନଙ୍କୁ ଏକୁଟିଆ ହରେଇ ନାହାନ୍ତି, ତାଙ୍କୁ ଭାସ୍କର ବର୍ମନଙ୍କର ହେଲ୍ପ ଦରକାର ହେଲା। ସିଏ ଡେକାନକୁ ବି ପଶି ପାରିଲେନି, ସିଏ ହିନ୍ଦୁ ବି ନଥିଲେ, ଏବଂ ତାଙ୍କ ପରେ ପଲ୍ଲବ ମାନେ, ଚାଲୁକ୍ୟ ମାନେ, ଚୋଳ ମାନେ, ଆମର କାରାକୁଟା ଡାଇନେଷ୍ଟି, ମାନେ ସମସ୍ତେ ବଡ ବଡ କିଙ୍ଗଡମ ତିଆରି କରିଛନ୍ତି, ବହୁତ ଭ୍ୟାଲିଆଣ୍ଟଲି ସେମାନେ ଲଢେଇ କରିଛନ୍ତି। ତେଣୁକରି ବ୍ରିଟିଶ କଲୋନିଆଲ ହିଷ୍ଟୋରିଆନ ମାନଙ୍କର ଯୋଉ କହିବା କଥା କି ହର୍ଷ ୱାଜ ଦି ଲାଷ୍ଟ ଗ୍ରେଟ୍ ହିନ୍ଦୁ ଏମ୍ପରର, ଇଟ ଇଜ ଆବସଲ୍ୟୁଟଲି ଆଣ୍ଡ କମ୍ପ୍ଲିଟଲି ରଙ୍ଗ। ବୁଝିପାରୁଛ କଥାଟା? ବୁଝିପାରୁଛ? ଆରାମରେ ବୁଝିପାରୁଥିବ, ହଁ କି ନା? ଆଚ୍ଛା, ଟିକେ ପାଣି ପିଇଦିଏ। ଆଚ୍ଛା, ଓକେ। ସୋ ପିଲାମାନେ, ଏବେ ଆମେ ତାଙ୍କ ଆଡମିନିଷ୍ଟ୍ରେସନକୁ ଟିକେ ଦେଖିବା। ଠିକ ଅଛି? ହଉ।
ତ ହର୍ଷଙ୍କର ଆଡମିନିଷ୍ଟ୍ରେସନକୁ ଯଦି ଆପଣମାନେ ଦେଖିବେ ତାହେଲେ ଆପଣ କଣ ଦେଖିବେ କି ଇଏ ଗୁପ୍ତା ଆଡମିନିଷ୍ଟ୍ରେସନ ସହିତ ମିଶୁଥିଲା। ମାନେ କଣ ଡିସେଣ୍ଟ୍ରାଲାଇଜେସନ। ବଟ୍ ହର୍ଷଙ୍କର ଯୋଉ ଡିସେଣ୍ଟ୍ରାଲାଇଜେସନ ଅଛି ଇଟ୍ ଇଜ ହେଭି ଡିସେଣ୍ଟ୍ରାଲାଇଜେସନ। ହେଭି ବହୁତ ବେଶୀ ଡିସେଣ୍ଟ୍ରାଲାଇଜେସନ ଏଇ ସମୟରେ ହେଇଯାଇଥିଲା। ଓକେ। ଆଚ୍ଛା। ତ ହର୍ଷ ଚେଷ୍ଟା କରିଥିଲେ ଗୁପ୍ତା ମାନଙ୍କର ଆଡମିନିଷ୍ଟ୍ରେସନଟାକୁ ହିଁ କପି କରିବା ପାଇଁ, କାରଣ ଏ ସମସ୍ତେ ପୂର୍ବରୁ ଗୁପ୍ତା ମାନଙ୍କ ଅଣ୍ଡରରେ ହିଁ କାମ କରୁଥିଲେ। ଓକେ। ତ ଥିଓରିଟିକାଲି ये गुप्ता एम्पायर भଳିଆ ଦେଖା ହଉଥିଲା, କିନ୍ତୁ ପ୍ରାକ୍ଟିକାଲି କଣ ଗୁପ୍ତା ଏମ୍ପାयर ଭଳିଆ ଦେଖା ହଉଥିଲା କି? No। ଠିକ ଅଛି। ଆଚ୍ଛା। ଯଦି ତୁମେ ହୁଏନ୍ ସାଙ୍ଗକୁ ପଢିବ, ଯେହେତୁ ସିଏ ତ ଟିକେ ଅଳ୍ପ ବହୁତ ବାୟାସ ରହିବେ, ଏବଂ ତୁମେ ଯଦି ହର୍ଷ ଚରିତକୁ ପଢିବ ହେଲା, ତାହେଲେ କଣ ହବ? ହର୍ଷ ଚରିତ ବି କିଏ ଲେଖିଛି? ବାଣ ଭଟ୍ଟ, ହୁ ଇଜ ପ୍ୟାଟର୍ନାଇଜ୍ଡ ବାଇ ହର୍ଷ ହିମସେଲ୍ଫ। ତ ଇଏ ବି ତ ଟିକେ ବାୟସ ରହିବେ, ହଁ କି ନା? ସେ ଦି ଜଣ ଯାକ ଲେଖିଛନ୍ତି କି ହର୍ଷଙ୍କର ଆବସଲ୍ୟୁଟ କଣ୍ଟ୍ରୋଲ ଥିଲା। ବଟ ଯେମିତି ମୁଁ ତୁମକୁ ଉପରେ ବୁଝେଇଲି କି ହର୍ଷଙ୍କର ଆବସଲ୍ୟୁଟ କଣ୍ଟ୍ରୋଲ ତ ନଥିଲା। ଯଦି ଆବସଲ୍ୟୁଟ କଣ୍ଟ୍ରୋଲ ଥାନ୍ତା ତ ଆମକୁ ଲିଟରେଚରରେ ବହୁତ ମାତ୍ରାରେ ଫ୍ୟୁଡାଲ, ସାମନ୍ତ ବା ମହାସାମନ୍ତ ଶବ୍ଦ ଦେଖିବାକୁ ମିଳିନଥାନ୍ତା। ଆର୍କିଓଲୋଜିକାଲ ପ୍ରମାଣ ଯୋଉ ଲ୍ୟାଣ୍ଡ ଗ୍ରାଣ୍ଟ ଗୁଡାକ ଅଛି, ବେଶୀ ଆମକୁ ମିଳିଛି କି ସାମନ୍ତ ମହାସାମନ୍ତ ମାନେ ଡୋନେଟ କରିଛନ୍ତି, ବହୁତ କମ ପ୍ରମାଣ ମିଳିଛି ଯୋଉଠି ହର୍ଷ ଡୋନେଟ କରିଛନ୍ତି। ତ ରାଜା କମ ଡୋନେଟ କରୁଛି, ସାମନ୍ତ ମହାସାମନ୍ତ ମାନେ ବେଶୀ ଡୋନେଟ କରୁଛନ୍ତି। ଏବଂ ଏଠୁ ତ କ୍ଲିୟର ହେଇଗଲା କି ମହାସାମନ୍ତ ମାନଙ୍କ ପାଖରେ ବେଶୀ କଣ୍ଟ୍ରୋଲ ଥିଲା। ଦ୍ୱିତୀୟ ଜିନିଷ, ହର୍ଷ ନିଜର କ୍ୟାପିଟାଲ ପାଖରେ ବି ସାମନ୍ତ ମହାସାମନ୍ତ ମାନେ ଲ୍ୟାଣ୍ଡ ଡୋନେଟ କରିଦଉଛନ୍ତି। କେମିତି ଏଇଟା ପସିବଲ? ଯଦି ହର୍ଷଙ୍କର ଆବସଲ୍ୟୁଟ କଣ୍ଟ୍ରୋଲ ଥାନ୍ତା। ସୋ ହି ରିଜେକ୍ଟେଡ ଇଟ୍। ଠିକ ଅଛି। ତାପରେ ଏଇ ଯୋଉ ହୁଏନ୍ ସାଙ୍ଗ ଆଉ ହର୍ଷ ଚରିତ୍ରକୁ ତୁମେ ଦେଖିବ, ତାହେଲେ ଏଠି ଆଉ ଗୋଟେ ଜିନିଷ ବି ଲେଖା ହେଇଛି କି ଭାଇ ହର୍ଷ ଯୋଉ ଥିଲେ ସିଏ ଜଷ୍ଟିସକୁ, ତାଙ୍କର ଗୋଟେ ବଡ ଆର୍ମି ଥିଲା, ରୟାଲ କୋର୍ଟ ଗୋଟେ ଥିଲା, ଆଉ ସିଏ ନିଜେ କଣ କରୁଥିଲେ? ମ୍ୟାସିଭ ଆର୍ମି ଦ୍ୱାରା କଣ୍ଟ୍ରୋଲ କରୁଥିଲେ ସବୁ ଲୋକାଲ ଜିନିଷ ଗୁଡାକୁ। ସେ ନିଜେ ଜଷ୍ଟିସକୁ ସର୍ଭ କରୁଥିଲେ, ଆଉ ସେ ନିଜେ ପୁରା ତାଙ୍କ ରାଜ୍ୟ ସାରା ବୁଲି ବୁଲି ଜଷ୍ଟିସକୁ, ଲୋକମାନଙ୍କୁ ଜଷ୍ଟିସ ଦଉଥିଲେ। ପିଲାମାନେ ଏଇଟା ପ୍ରାକ୍ଟିକାଲ ଲାଗୁଛି? ଗୋଟେ ରାଜାଟେ ନିଜ କିଙ୍ଗଡମ ରୁ ବୁଲି ବୁଲି ଲୋକମାନଙ୍କୁ ଜଷ୍ଟିସ ଦବ? କୁହ। ହର୍ଷ ପର୍ସନାଲି ସୁପରଭାଇଜ କରୁଥିଲେ ଆଡମିନିଷ୍ଟ୍ରେସନ ଗୁଡାକୁ, ବୁଲି ବୁଲି ଜଷ୍ଟିସ ଦଉଥିଲେ। ଇଟ ଇଜ ନଟ୍ ପସିବଲ ଫର ଏ କିଙ୍ଗ ଟୁ ଡୁ ସୋ। ଠିକ ଅଛି। ଦ୍ୟାଟ ଇଜ ହ୍ୱାଇ we consider it to be wrong or false information। ଠିକ ଅଛି, biased information। now reality ଯଦି ଆମେ ଦେଖିବା ତ ଡିସେଣ୍ଟ୍ରାଲାଇଜେସନ ଥିଲା, ଆଉ ଆ, ଯୋଉ ସେଣ୍ଟ୍ରାଲାଇଜେସନ ଥିଲା ସେଟା ଗୁପ୍ତା ମାନଙ୍କ ଅପେକ୍ଷା ସିଗ୍ନିଫିକାଣ୍ଟଲି ଲେସର ଥିଲା। ମାନେ ବହୁତ କମ ସେଣ୍ଟ୍ରାଲାଇଜେସନ ଏଇ ସମୟରେ ତୁମକୁ ଦେଖିବାକୁ ମିଳିବ। ମ୍ୟାକ୍ସିମମ୍ ଯୋଉ ଡୋନେସନ କି ଯାହା ବି ଆମକୁ ମିଳିଛି, ଲଙ୍ଗ ଲିଷ୍ଟ ଅଫ ଫ୍ୟୁଡାଲ ଲର୍ଡ ମିଳିଛନ୍ତି। ତାମାନେ କଣ? ବହୁତ ଡିସେଣ୍ଟ୍ରାଲାଇଜ ହେଇଯାଇଛି। ଓକେ। ଆଉ ବହୁତ ଏଟା ଇଣ୍ଟେନ୍ସଲି ହେଇଯାଇଥିଲା। ଆମକୁ କଣ ନା, ହର୍ଷଙ୍କର ଏମ୍ପାୟାରରେ କଣ ତୁମେ ଦେଖିବ, ଫ୍ରଣ୍ଟିୟର ରିଜନ ହଉ କି ସେଟା କୋର ରିଜନ ହଉ, ହେରିଡିଟାରୀ ଚିଫ ମାନେ, ସାମନ୍ତ ମାନେ, ସେମାନେ ହିଁ ଡୋନେଟ କରୁଛନ୍ତି। ଠିକ ଅଛି। ତାପରେ তুমি ଯଦି ମିଲିଟାରୀ ଫୋକସକୁ ଦେଖିବ, ମିଲିଟାରୀ ଫୋକସକୁ ଦେଖିବ ତ ଆମେ ମୁଁ ତୁମକୁ ଅଲରେଡି ବୁଝେଇ ସାରିଲିଣି କି ଭାଇ ଯେହେତୁ ସିଏ ମୋଖାରୀ ମାନଙ୍କ ସହିତ ହାତ ମିଶେଇଥିଲେ, ଆଉ ଯଦି ଫ୍ୟୁଡାଲ ସେଟଅପ ଟା ଏତେ ଏଣ୍ଟ୍ରେନ୍ସଡ ହେଇଯାଇଛି, ତ ମିଲିଟାରୀ ଷ୍ଟ୍ରେନ୍ଥ ବି ତାଙ୍କର ନଥିଲା। ହି ମଷ୍ଟ ହାଭ ବିନ୍ ଡିପେଣ୍ଡେଣ୍ଟ ଓପନ ହିଜ ଫ୍ୟୁଡାଲ ଲର୍ଡସ ଟୁ ସପୋର୍ଟ। ବୁଝିପାରୁଛ? ଆଚ୍ଛା। ଆଉ ତାଙ୍କର ଷ୍ଟ୍ରିକ୍ଟ ପିନାଲ ସିଷ୍ଟମ ଥିଲା। ପିନାଲ ସିଷ୍ଟମ କାହିଁକି ଥିଲା? କାରଣ ଆଇଡିଓଲୋଜିକାଲି ଏମାନେ କେହି ବି ଏମାନେ କେହି ବି ୟୁନିଫାଇଡ ନୁହନ୍ତି। ୟୁନିଫାଇଡ କି ନାଇଁ? ତ ତେଣୁକରି ହର୍ଷଙ୍କୁ ସବୁବେଳେ ହାର୍ସ ମେଜର ଗୁଡାକୁ ଆପଣେଇବାକୁ ପଡିବ। ମାନେ ଯେହେତୁ ସେମାନେ ଆଇଡିଓଲୋଜିକାଲି ୟୁନିଫାଇଡ ନୁହନ୍ତି, ହଁ କି ନା? ଆଉ ମୁଁ ତୁମକୁ ବତେଇଛି ଯେତେବେଳେ ଫ୍ୟୁଡାଲ ସିଷ୍ଟମ ବେଶୀ ହୁଏ, ସେ ଫ୍ୟୁଡାଲ ମାନେ ଚାନ୍ସ ପାଇଲା ମାତ୍ରେ ନିଜକୁ ଇଣ୍ଡିପେଣ୍ଡେଣ୍ଟ ଅଲଗା କରିବାକୁ ଚେଷ୍ଟା କରନ୍ତି। ସୋ ହର୍ଷଙ୍କୁ ସେଥିପାଇଁ ଜବରଦସ୍ତି କଣ କରିବାକୁ ପଡିବ? ସିଭିୟର ପନିଶମେଣ୍ଟ ଗୁଡାକୁ ଆଡପ୍ଟ କରିବା ପାଇଁ ପଡିବ, ତାକି ବାକି ମାନେ, ଯେହେତୁ ମୁଁ ଆଇଡିଓଲୋଜିକାଲି ତ ତାଙ୍କୁ ୟୁନାଇଟ କରିପାରୁନି, ତ ବାକି ମାନେ ଯେମିତି, ମାନେ କଣ, ଯେମିତି ଏଇ ଜିନିଷଟାକୁ ଦେଖନ୍ତୁ କେତେ ହାର୍ସ ମେଜର ହଉଛି, ଆଉ ସେମାନେ କଣ କରନ୍ତୁ? ସେମାନେ ରିଭୋଲ୍ଟ ନ କରନ୍ତୁ। ସୋ ଇଟ ଇଜ ଏ ନେସେସିଟି ଅଫ ହର୍ଷ। ହର୍ଷ ବାଧ୍ୟ ହେଇଯାଇଥିଲେ ହାର୍ସ ମେଜର ଗୁଡାକୁ, ଡ୍ରାକୋନିଆନ ମେଜର ଯୋଉଟାକୁ ଆମେ କହୁଛେ, ହାର୍ସ ପନିଶମେଣ୍ଟ ଗୁଡାକୁ ଆଡପ୍ଟ କରିବା ପାଇଁ। କାରଣ ତାଙ୍କୁ ଏଇ ସମସ୍ତଙ୍କୁ ଏକାଠି କରିକି ରଖିବାର ଥିଲା। ଆଇଡିଓଲୋଜିକାଲି, ପଲିଟିକାଲି ଇଟ୍ ଇଜ ନଟ୍ ପସିବଲ। ସୋ ହି ହାଜ ରିଲାଏଡ ଅପନ୍ ପାୱାର ଆଣ୍ଡ ପନିଶମେଣ୍ଟସ୍, କି ତାଙ୍କ ଫ୍ୟୁଡାଲ ଲର୍ଡ ମାନେ ଇଏ ନ କରନ୍ତୁ। ଆଉ ଏଇଟା ଗୋଟେ ସେନ୍ସ ଅଫ ଇନସିକ୍ୟୁରିଟିକୁ ଦେଖଉଛି, ଆଣ୍ଡ ହର୍ଷ ୱାଜ ୱିକ୍ ସେଟା ବି ସେ ଦେଖଉଛି। ଠିକ ଅଛି। ମିଲିଟାରୀ ଲିମିଟେସନରେ ତୁମେ ଜାଣିଥିବ, ଶଶାଙ୍କ ମଲା ପରେ ବି ସେମାନେ ଶଶାଙ୍କଙ୍କୁ ତ ଏତେ ଡିଫିଟ୍ କରିପାରିଲେନି, ଏବଂ ଶଶାଙ୍କଙ୍କ ମୃତ୍ୟୁ ପରେ ଭାସ୍କର ବର୍ମଙ୍କ ସହିତ ହାତ ମିଶେଇଲା ପରେ ଯାଇ ସିଏ ଶଶାଙ୍କଙ୍କର ଗୌଡ଼ କିଙ୍ଗଡମକୁ ହରେଇ ପାରିଛନ୍ତି। ତ ହର୍ଷ ୱାଜ ନଟ୍ ଭେରି ପାୱାରଫୁଲ, ରାଇଟ। ତାପରେ ଚାଲୁକ୍ୟ ମାନଙ୍କ ଠାରୁ ସେ ଡିଫିଟ୍ ହେଇଗଲେ। ହୁଁ। ତାପରେ ଡେକାନକୁ ସେ କେବେ ବି ଏଣ୍ଟର କରିପାରିଲେନି। ସେ ସିନ୍ଧ, କାଶ୍ମୀର, ଗୁଜରାଟକୁ ବି ଏଣ୍ଟର କରିପାରି ନାହାନ୍ତି। ଏସବୁ ଆମେ ଦେଖୁଥିଲୁ। ସୋ ତାଙ୍କ ଭଳିଆ ମାନେ ପାୱାରଫୁଲ ତାଙ୍କର ନଥିଲା, ତ ଆଡମିନିଷ୍ଟ୍ରେସନ ବହୁତ ଷ୍ଟ୍ରଙ୍ଗ ନଥିବ।
ମୌରିଆନ୍ସ ମାନଙ୍କର କିମ୍ବା ଗୁପ୍ତା ମାନଙ୍କ ଭଳିଆ ଯୋଉ ଆମେ ଦେଖୁଥିଲେ ତାଙ୍କ ଭଳିଆ କଣ ହେଲା ନା ଗୋଟେ ଲଙ୍ଗ ଲାଷ୍ଟିଂ ଏମ୍ପାୟାର ସିଏ ତିଆରି କରିପାରିଲେ ନାହିଁ। ଯେମିତି ହର୍ଷଙ୍କର ମୃତ୍ୟୁ ହବ ପୁଷ୍ୟଭୂତି ଡାଇନେଷ୍ଟି ଖତମ, ଖତମ ପୁଷ୍ୟଭୂତି ଡାଇନେଷ୍ଟି। ତାମାନେ କଣ, ଯେହେତୁ ଏତେ ମାତ୍ରାରେ ଡିସେଣ୍ଟ୍ରାଲାଇଜେସନ ଥିଲା ଏବଂ ହର୍ଷ ନିଜ ଜୀବନ କାଳ ମଧ୍ୟରେ ସେଣ୍ଟ୍ରାଲାଇଜେସନ କିମ୍ବା ଗୋଟେ ୟୁନିଫାଏଡ ଆଇଡିଓଲୋଜି କିମ୍ବା ଗୋଟେ ୟୁନିଫିକେସନ ର ଗୋଟେ ମିଡିୟମ ଲୋକମାନଙ୍କୁ ପ୍ରୋଭାଇଡ କରିପାରିନଥିଲେ। ତ ଯେମିତି ହର୍ଷଙ୍କର ମୃତ୍ୟୁ ହବ ବର୍ଷେ ଭିତରେ ହିଁ ପୁଷ୍ୟଭୂତି ମାନେ ଖତମ, ହର୍ଷଙ୍କର ଏମ୍ପାୟାର ଖତମ। ବର୍ଷେ 2 ବର୍ଷ ଭିତରେ ତୁମେ ଦେଖିବ ପୁଣି ଆଉଥରେ ନୂଆ ନୂଆ କିଙ୍ଗଡମ ସବୁ ଜନ୍ମ ନେଇଯିବେ। ରାଇଟ। ତ ଦେଖ, ମୌର୍ୟ ମାନଙ୍କ ଚାଲିଗଲା ପରେ ବି ବହୁତ ବର୍ଷ ପର୍ଯ୍ୟନ୍ତ ସେଇଟା କଣ୍ଟ୍ରୋଲରେ ଥିଲା। ଠିକ ଅଛି। କିନ୍ତୁ କିନ୍ତୁ ଗୁପ୍ତା ମାନଙ୍କ ଗଲା ପରେ ବି ପୋଷ୍ଟ ଗୁପ୍ତା ସମୟରେ ବହୁତ କଣ୍ଟ୍ରୋଲରେ ଥିଲା ସେଇଟା। କିନ୍ତୁ ହର୍ଷଙ୍କ ସମୟରେ ଏମିତି ହେଲାନି। ଏକ୍ସାମ୍ପଲ ନିଅ, ଯେତେବେଳେ ଆମେ ପୋଷ୍ଟ ମୌରିଆନ ଏଜ ପଢିଲେ ପିଲାମାନେ, ପୋଷ୍ଟ ମୌରିଆନ ଏଜରେ ତ ଇକୋନୋମି ବୁମ୍ ହେଇଥିଲା। ମୌର୍ୟ ମାନେ ଚାଲିଗଲା ପରେ ବି ଇକୋନୋମିରେ ଆମେ ଦେଖୁଥିଲେ ପ୍ରବଳ ପ୍ରଡକ୍ସନ ହଉଥିଲା। ଆଉ ସେକେଣ୍ଡ ଅର୍ଗାନାଇଜେସନ ସେଇଟା ପିକ୍ ଥିଲା। ବୁଝିପାରୁଛ କଥାଟା। କିନ୍ତୁ ହର୍ଷଙ୍କ ମୃତ୍ୟୁ ପରେ କଣ ହେଲା, ଏମ୍ପାୟାରଟା ଭାଙ୍ଗିବାକୁ ଗୋଟେ ବର୍ଷ ବି ଲାଗିଲାନି, ଇମିଡିଏଟଲି ସେଇଟା କୋଲାପ୍ସ ହେଇଗଲା। ତ ତାଙ୍କୁ ଆମେ ସେଇଭଳିଆ ପାୱାରଫୁଲ, ସେଇଭଳିଆ ଗୋଟେ ରୁଲର ଆମେ ଦେଖିବା ଯଦି ସେଇଟା ଠିକ ହବ ନାହିଁ। ହେଲା। ତ ଏଇ ଯୋଉ ସେଣ୍ଟ୍ରାଲାଇଜେସନ ଆଉ ଡିସେଣ୍ଟ୍ରାଲାଇଜେସନ ନେଇକି ପିଲାମାନେ ଗୋଟେ ଡିବେଟ ଅଛି, ତାକୁ ଆମେ ଟିକେ ଦେଖିବା, ହେଲେ ଆମର ଆଜିର ଏଇ ଚାପ୍ଟରଟା ସରିବ। ଆଚ୍ଛା, ହର୍ଷଙ୍କୁ ଯଦି ତୁମେ ଦେଖିବ ତ କେ ଏମ୍ ପାଣିକର ସିଏ କୁହନ୍ତି କି ସେଣ୍ଟ୍ରାଲାଇଜେସନ ଥିଲା। କାହିଁକି? କାରଣ ସିଏ ରିଲାଏ କରନ୍ତି ବାଣଭଟ୍ଟଙ୍କର ହର୍ଷଚରିତ ଆଉ ହୁଏନ୍ ସାଏଙ୍କର ସିୟୁକି ଉପରେ। ଠିକ ଅଛି। ୟା ହିସାବରେ ସିଏ ଡେଟା ଆଉ ଏଭିଡେନ୍ସ କଣ ଦିଅନ୍ତି କି ଏଇ ଯୋଉ ବୁକ୍ ଦିଟା ଯାକ ଅଛି, ଏମାନେ କୁହନ୍ତି କି 5 ଲକ୍ଷ ଇନଫେଣ୍ଟ୍ରି ପଦାତିକ ବାହିନୀ ଥିଲା, 1 ଲକ୍ଷ କାଭେଲରି ମାନେ ଘୋଡସୱାର ଥିଲେ, ଆଉ 60,000 ପାଖାପାଖି ଏଲିଫେଣ୍ଟ ଥିଲେ। ଆଉ ତାଙ୍କର ଯୋଉ ରେଭେନ୍ୟୁ ସିଷ୍ଟମ ଥିଲା ଏଇଟା ସେଣ୍ଟ୍ରାଲାଇଜ ଥିଲା ବୋଲି କୁହାଯାଉଛି। ଠିକ ଅଛି। ଆଚ୍ଛା, ତାପରେ କୁହାଯାଉଛି କି ଯୋଉ ତାଙ୍କର ମନ୍ତ୍ରୀ ପରିଷଦ ଯୋଉଟା ଥିଲା, କ୍ୟାବିନେଟ ଥିଲା, ବାଣଭଟ୍ଟଙ୍କ ଯଦି ଆମେ ହର୍ଷଚରିତ ପଢିବା, ଯୋଉଥିରେ କି ମହାସନ୍ଧି ବିଗ୍ରହିକ ଏଇଟା ଆମେ ଗୁପ୍ତା ମାନଙ୍କ ସମୟରେ ବି ପଢିଥିଲେ, ମହାବାଳାଧିକୃତ ଏଇଟା ବି ଆମେ ଗୁପ୍ତା ମାନଙ୍କ ସମୟରେ ପଢିଥିଲେ, ନ୍ୟାୟାଧିକାରୀ, ଭୋଗପତି, ମହାପ୍ରତିହାର ଆଉ ମହା କ୍ଷେତ୍ରପାଳିକ, ଏ କ୍ଷେତ୍ରପାତାଳିକ, ଏ ସବୁ ଗୁଡାକ ତୁମେ ଯଦି ଦେଖିବ ଗୁପ୍ତା ମାନଙ୍କର ଯେତେବେଳେ ଆଡମିନିଷ୍ଟ୍ରେସନ କରୁଥିଲେ ସେଥିରେ ବି ଏଇ ସବୁ ଅଫିସର ମାନେ ଥିଲେ ସେଠି। ତେଣୁକରି ତାଙ୍କର କହିବା କଥା ଏଇଟା କି ଭାଇ ଦେଖ, ଇଲାବୋରେଟ ଅଫିସିଆଲ ଅଛନ୍ତି, ଇଲାବୋରେଟ ଅଫିସିଆଲ ଅଛନ୍ତି, ହଁ, ମାନେ ମୌର୍ୟ ମାନଙ୍କ ଭଳିଆ ନାହିଁ, ମୌରିଆନ୍ସ ମାନଙ୍କ ଭଳିଆ ନାହିଁ, କିନ୍ତୁ ଗୁପ୍ତା ମାନଙ୍କ ଭଳିଆ ତ ଅଫିସର ମାନେ ଆପଏଣ୍ଟ ହଉଛନ୍ତି। ସୋ କିଛି ବହୁତ ମାତ୍ରାରେ ସେଣ୍ଟ୍ରାଲାଇଜେସନ ଏଠି ଥିଲା ବୋଲି କୁହାଯାଏ। ଏବଂ ଯୋଉ ଗଭର୍ଣ୍ଣର ମାନେ ଅଛନ୍ତି ସେମାନଙ୍କୁ କୁମାରାମାତ୍ୟ କୁହାଯାଉଥିଲା, ଯିଏକି ଜେନେରାଲି ଲୟାର ବ୍ଲଡର ହଉଥିଲା। ତ ତେଣୁକରି ସିଏ କହିଲେ କି ଏଇଟା ସେଣ୍ଟ୍ରାଲାଇଜେସନ। ଆର୍ଗୁମେଣ୍ଟ ବୁଝିଲ। ପ୍ରଥମ ଆର୍ଗୁମେଣ୍ଟ ହଉଛି ବାଣଭଟ୍ଟ ହୁଏନ୍ ସାଂ କହିଛନ୍ତି ଆର୍ମି ବହୁତ ବଡ ଥିଲା ଆଉ ସେଣ୍ଟ୍ରାଲାଇଜ ରେଭିନ୍ୟୁ ସିଷ୍ଟମ ଥିଲା, ଗାଁରୁ ରେଭିନ୍ୟୁଟା କନୌଜକୁ ଆସୁଥିଲା। ନେକ୍ସଟ ଆର୍ଗୁମେଣ୍ଟ ସେମାନେ ଦେଇଛନ୍ତି ଯୋଉ ଅଫିସର ଗୁଡାକ ଆମେ ଦେଖିବା ସେଟା ଗୁପ୍ତା ମାନଙ୍କ ସହିତ ମ୍ୟାଚ୍ କରୁଛି ଏବଂ ଏଗୁଡାକୁ ହର୍ଷ ହିଁ ଆପଏଣ୍ଟ କରୁଥିବେ ତାମାନେ। ତ ତେଣୁକରି ଆପଏଣ୍ଟମେଣ୍ଟଟା ସେଣ୍ଟ୍ରାଲି ହଉଥିଲା, ତ ସେଣ୍ଟ୍ରାଲାଇଜେସନ ଥିଲା। ତାଙ୍କର କାଉଣ୍ଟର ଆର୍ଗୁମେଣ୍ଟ ଦେଲେ କୋଉମାନେ, ଆରସି ମଜୁମଦାର ଆଉ ଡିଡି କୋସା ବି ତାର କାଉଣ୍ଟର ଆର୍ଗୁମେଣ୍ଟ ଦେଲେ। କଣ କାଉଣ୍ଟର ଆର୍ଗୁମେଣ୍ଟ ଦେଲେ? ପ୍ରଥମ କାଉଣ୍ଟର ଆର୍ଗୁମେଣ୍ଟ ଦେଲେ କି ଭାଇ ଦେଖ, ସବୁଠୁ ଫର୍ଷ୍ଟ କଥା ହେଲା ଫ୍ୟୁଡାଲ ଇନଫିଲ୍ଟ୍ରେସନ। ତ ଆମେ ଦେଖିଲେ ଆଡମିନିଷ୍ଟ୍ରେସନରେ ହଉ କିମ୍ବା ଲୋକାଲ ଲେଭେଲରେ ହଉ ସବୁ ଜାଗାରେ ଆମକୁ ଶବ୍ଦ ଦେଖିବାକୁ ମିଳୁଛି ସାମନ୍ତ ଆଉ ମହାସାମନ୍ତ। ଠିକ ଅଛି। ଗୋଟେ ଏମିତି କପର ପ୍ଲେଟ ମିଳିଲା ଯୋଉଟା କନୌଜ ପାଖରୁ ଆମକୁ ମିଳିଛି। ଓକେ। ଯୋଉଠୁ କି ଗୋଟେ ଲ୍ୟାଣ୍ଡ ଗ୍ରାଣ୍ଟ ଦିଆଯାଇଛି କାହାକୁ, ବ୍ରାହ୍ମଣ ପ୍ରିଷ୍ଟକୁ। କିଏ ଦେଇଛି? ମହାସାମନ୍ତ ଦେଇଛି। ତ କେମିତି ଆମେ କହିବା ହର୍ଷଙ୍କର ରୁଲଟା ଆବସଲ୍ୟୁଟ, ମୁଁ ଏଇଟା ତୁମକୁ ବୁଝେଇ ସାରିଛି। ଲସ୍ ଅଫ ଆପଏଣ୍ଟମେଣ୍ଟ ପାୱାର୍ସ, ଯୋଉ ଆପଏଣ୍ଟମେଣ୍ଟ ପାୱାର ଥିଲା ଲୋକାଲ ଆଡମିନିଷ୍ଟ୍ରେସନ ସିଏ ସିଏ କଣ ଇଣ୍ଡିପେଣ୍ଡେଣ୍ଟଲି ଆପଏଣ୍ଟ କରୁଥିଲା। ଏବଂ ଗୁପ୍ତା ମାନଙ୍କ ସମୟରୁ ଆମେ ଦେଖିଛେ ଫ୍ୟୁଡାଲ ଲର୍ଡ ମାନେ କଣ ହେରିଡିଟାରୀ ଥିଲେ, ମୋ ପରେ ମୋ ପୁଅକୁ, ତାପରେ ମୋ ନାତିକୁ, ତାପରେ ତାକୁ ଏମିତି ମିଳୁଥିଲା। ତ ହର୍ଷଙ୍କ ସମୟରେ ଏଇଟା ବଦଳି ଯାଇଥିବ, ଏଇଟା ପସିବଲ ନୁହଁ। କାରଣ ହର୍ଷଙ୍କୁ ଏଇ ସମସ୍ତ ଫ୍ୟୁଡାଲ ମାନଙ୍କୁ ନିଜ ସହିତ ମିଶେଇକି ରଖିବାର ଥିଲା, ଫ୍ୟୁଡାଲ ମାନଙ୍କୁ। ତ ସିଏ ଯଦି ଏଇ ପଲିସିଟାକୁ ହଟେଇ ଦେଇଥାନ୍ତେ ତ ଏଇ ଫ୍ୟୁଡାଲ ମାନେ ରିବେଲ କରିଥାନ୍ତେ ଆଉ ହର୍ଷଙ୍କର ଶାସନ କାଳ ବେଶୀ ସମୟ ଚାଲିନଥାନ୍ତା। ତ ହର୍ଷ ଏଥିରେ କିଛି ବି ବଦଳାବ କରିନଥିବେ, ଏଇଟା ଆମେ ଆବସଲ୍ୟୁଟଲି ଜାଣିପାରୁଛେ। ହାୟର ଅଫିସିଆଲ ଯୋଉଟା ଆମେ କହୁଛେ କୁମାର ମାଧ୍ୟ ପ୍ରୋଭିନ୍ସିଆଲ ଲେଭେଲରେ କିମ୍ବା ଆୟୁକ୍ତ ଡିଷ୍ଟ୍ରିକ୍ଟ ଲେଭେଲରେ, ଏଗୁଡାକ ସବୁ କଣ ହଉଥିଲା, ଏମାନେ ସମସ୍ତେ କିଙ୍ଗ ମାନଙ୍କ ଦ୍ୱାରା ଆପଏଣ୍ଟ ହଉନଥିଲେ, ବରଂ ଏମାନେ ଆପଏଣ୍ଟେଡ ହଉଥିଲେ କାହା ଦ୍ୱାରା, ଲୋକାଲ ଗଭର୍ଣ୍ଣର ଦ୍ୱାରା, ଯାହାର କି ପୋଷ୍ଟଟା ହେରିଡିଟାରୀ ଥିଲା। ବୁଝିପାରୁଛ କଥାଟା। ତାପରେ ହେରିଡିଟାରୀ ଅଫିସିଆଲ ତ ଥିଲା ହିଁ ଥିଲା, ଲ୍ୟାଣ୍ଡ ଗ୍ରାଣ୍ଟ ଗୁଡା ବି ହେରିଡିଟାରୀ ଥିଲା, ଯୋଉ ଅଫିସର ମାନଙ୍କୁ ପେମେଣ୍ଟ ଦିଆ ହଉଥିଲା। ଆଉ ଆମେ ଜାଣିଥିଲେ ଇକୋନୋମିକ ଡିକ୍ଲାଇନ ଅଲରେଡି ପୋଷ୍ଟ ଗୁପ୍ତା ହେଇଯାଇଛି। ହର୍ଷଙ୍କ ସମୟରେ ସେଇଟା ଆହୁରି ବେଶୀ ହେଇଯାଇଥିଲା ଇକୋନୋମିକ ଡିକ୍ଲାଇନଟା। ଆଉ ଆହୁରି ବେଶୀ ହେଇଯିବା ଯୋଗୁ ପିଲାମାନେ ତୁମେ କଣ ଡିକ୍ଲାଇନିଂ ଟ୍ରେଡ ଦେଖିବ, କ୍ରାଫ୍ଟ ପ୍ରଡକ୍ସନରେ ଲୋୟର ଦେଖିବ, ମନିଟାଇଜେସନ ଅର୍ଗାନାଇଜେସନ ସେଇଟା ବି ତୁମେ ଡିଗ୍ରେଡ କରୁଥିବା ଦେଖିବ।
ओके। ଆଉ ହୁଏନ୍ ସାଇଙ୍କର ବୁକ୍ ଯଦି ତୁମେ ପଢିବ ତ ତୁମେ ଜାଣିପାରିବ କି ସିଏ ଲେଖନ୍ତି କି ଭାଇ ଯୋଉ ହର୍ଷଙ୍କ ସମୟରେ ଯୋଉ ବୁଦ୍ଧିଷ୍ଟ ସାଇଟ୍ ଗୁଡାକ ଅଛି ଏଗୁଡାକ ବହୁତ ହି ଖରାପ ଅଥବା ଡିଲାପିଡେଟେଡ୍ ଷ୍ଟେଟ୍ ରେ ଅଛି। କପିଳବସ୍ତୁ, ଲୁମ୍ବିନି, ସରସ୍ୱତୀ, ଅଯୋଧ୍ୟା ଏସବୁ କଣ ବହୁତ ହିଁ ଖରାପ ଷ୍ଟେଜ ରେ ଅଛି। ତ ଏହାର ଅର୍ଥ କଣ? ଏହାର ଅର୍ଥ ହଉଛି ରୟାଲ ଡୋନେସନ ହେଇପାରୁ ନାହିଁ। ରୟାଲ ଡୋନେସନ ହଉନି କିମ୍ବା ମର୍ଚେଣ୍ଟ ମାନେ ପୂର୍ବରୁ ଯୋଉ ଡୋନେସନ ଦଉଥିଲେ ସେଇଟା ହଉନି। ତ ଏଇ ସବୁ କେସ ରେ କଣ ହଉଛି ଏଗୁଡାକର କେୟାର ରଖାଯାଉନି। ବହୁତ ଗୁଡେ ଏସବୁ ଜିନିଷ ଗୁଡାକ ଭାଙ୍ଗି ରୁଜି ଯାଇଛି ଏଇଟା ବି କୁହା ହଉଥିଲା। ବୁଝିପାରୁଛ? ତେଣୁକରି ଏଇ ଯୋଉ ସିଭିୟର ଇକୋନୋମିକ ଯୋଉ କ୍ରାଇସିସ ଥିଲା ଏଇଟା ବି ଆମକୁ ହର୍ଷଙ୍କ ସମୟରେ ଦେଖିବାକୁ ମିଳୁଛି। ତ ଦ୍ୟାଟ ଇଜ ୱାଇ ହର୍ଷଙ୍କର ଯୋଉ ପିରିୟଡ ଅଛି ଏଇଟା ଆମେ କହୁଛି କି ଗୋଟେ ୟେସ୍ ସେ ଗୋଟେ ଏମ୍ପାୟାର ବନେଇଥିଲେ ବଟ ସେ ଏମ୍ପାୟାର ଟା ସେଣ୍ଟ୍ରାଲାଇଜ ନଥିଲା ବରଂ ସେଇଟା ଡିସେଣ୍ଟ୍ରାଲାଇଜ ଥିଲା। ଠିକ ଅଛି। ତ ପିଲାମାନେ ଏଇଟା ଆମର ନର୍ଥ ଇଣ୍ଡିଆର ଲାଷ୍ଟ ଚାପ୍ଟର ଥିଲା। ନର୍ଥ ଇଣ୍ଡିଆ ଯୋଉଟା ଆମେ ପଢୁଥିଲେ ତାପରେ ଆଉ ଆମର ଡେକାନ ଆଉ ସାଉଥ ର ଚାପ୍ଟର ବଞ୍ଚି ଯାଇଛି। ଆଉ ଓଡିଶା ସ୍ପେସିଫିକ ଚାପ୍ଟର ଗୁଡାକ ବଞ୍ଚି ଯାଇଛି। ତାକୁ ଆମେ ନେକ୍ସଟ କ୍ଲାସ ଗୁଡାକରେ ଦେଖିବା। ଠିକ ଅଛି। ତ ଛୋଟ ଚାପ୍ଟରଟା ଥିଲା ତେଣୁକରି ଜଲ୍ଦି ସରିଗଲା। ତ ପାଖାପାଖି 45-50 ମିନିଟ୍ ଲାଗିଥିବ ମତେ ଯାହା ଲାଗୁଛି ଏତିକିରେ ସରିଗଲା। ତ ନେକ୍ସଟ ଚାପ୍ଟରଟା ବି ବହୁତ ବଡ ନାହିଁ, ପଲ୍ଲବ ଆଉ ଚାଲୁକ୍ୟ ସେଟା ବି ଛୋଟ ଅଛି ପିଲାମାନେ, ତାକୁ ବି ଆମେ ପଢିଦବା ନେକ୍ସଟ କ୍ଲାସରେ। ଠିକ ଅଛି। ତାପରେ ଓଡିଶା ପାର୍ଟ ପଢିଦେଲେ ଆମର ଆନ୍ସର କମ୍ପ୍ଲିଟ। ଆଜି ପାଇଁ ଏତିକି। ରହୁଛି। ଜୟ ହିନ୍ଦ, ଜୟ ଭାରତ।